करुणामयी परम प्रभु श्री अरविंद ऑनलाइन श्री अरविंद पाठ चक्रर उपस्थित समस्त भाई भणी को नमस्कार। आज विषय हूँ एक विराट परिवर्तन अवश्यंभावी माँ को से विख्यात वाणी आम समस्ते पढ़ी एवं सुनी The world is preparing for a big change. Will you help? पृथ्वी एक विराट परिवर्तन निमित्त प्रस्तुत होती तुम्हें साहय कर मनीष मान साहर आशा कर पृथ्वी विराट परिवर्तन पाई बर्तमान पृथ्वी गोटे विराट परिवर्तन द्वार देश में परिवर्तन होती गोटे संसार धर्म ये संसार को जगत बोली कहा जाए गच्छती जगत बोली आम पढ़ी सर्वदा जहाँ चली जहाँ गति करती ताही जगत संसार कहतु बा जगत कहतु ये सब बड़े परिवर्तनशील ये शीत आसे ठंडा पड़े तापर पुणी बसंत आसे शीत कमी जाए गरम लुगा भल लगे तापर पुणी ग्रीष्म आसे गरम दिन में शीत कथा मन रहे कि शीत दिन में भी गरम कथा भी आम मन रहे समस्त कहते काल चक्र घूरू तमें समर चक्र ये सब बड़े घूरू पर कहुए आ मनीष प्रतिदिन पर गभर निरीक्षण कर देखिए आमर स्थूल सर जमी पर आम सूक्ष्म सर भी सेम पर हो आम बाहर दिग जी पर आम भितर दिग भी सेम पर आम देखा पर निरीक्षण करवा ये समग्र संसार पर सब कौन कौन चली मंजीटे गजा हवा पर कढ़ फुलटे हो गए परिवर्तन एपरिक आम पाकस्थल भितर जो प्रतिदिन रक्त संचालन ठीक चलती सेटा प्रतिदिन पर गोटे शिशुटे धीरे धीरे छात्र हो जाए छात्र टीए जुवक हो जाए आउ ये परिवर्तन हवा अनिवार्य ये निश्चय परिवर्तन आसीबो कहती आमर जीवन गोटे जलचक्र पड़ी जलचक्र कौन प्रतिदिन आम देखू नई रे पोखरी रे कूरे सबुआड़े पा प्रतिदिन बाष्पी हो प्रतिदिन पा बाष्पी हो पुणी प्रतिदिन वर्षा आकार संसार को आसूच कहुए चक्रवत परिवर्तन दे चक जमी सब घूरु थाए ये संसार सेमती गोटे चक भली घूरु सुखानित दुखानित अर्थात जीवन में सुख दुख को लेकिन परिवर्तन सब दिन चलती सबुदिन कि ना कि परिवर्तन होमें छोट बेले जहाँ थे बर्तन आम से ना परिवर्तन हो गला गत कालीर खुशी आज आम पाखे से खुशी ना तो मैंने आम पाखे बर्तमान जहाँ अच्छी आम हाथ पांतर जहाँ मिलती ताकू नहीं खुशी भी रहा कथा जीवन क्षेत्र में जेहेतु संसार परिवर्तन धर्म प्रतिदिन प्रति मुहूर्त किसी ना कि पर लगी जीवन रे सबुदिन खुशी कार ना कि सबुदिन दुख भी कार ना तेणु बर्तमान जहाँ अच्छी जो मुहूर्त आम अच्छा नहीं कि खुश रहा कथा गोटे शिशुटे समय जो खाद्य भल लगुला जो खाद्य बचुला बड़ लोकटे से खाद्य दरकार ना आती खाई से बची पार ना गोटे छोट शिशुटे दी चामच कौन खाईदे पेट पुरी जाऊला बड़े आप कौन ए दी चामच देखे आप पेट पूरब ना से आवश्यक यहाँ तो परिवर्तन ये परिवर्तन जीवन में अनिवार्य आसो मन करूँ दस वर्ष पूर्व कोड़े वर्ष पूर्व आम गोटे साधारण जीवन बचुले अज्ञान जीवन बचुले अचेतन जीवन बचुले मैंने दस वर्ष पूर्व अज्ञान अचेतन जीवन टी बचुले गोटे घटना आम जीवन चलता दस वर्ष पर आम कौन बर्तमान से भाया जीवन बचा दस वर्ष कोड़े वर्ष पूर्व आम जहाँ थे बर्तन तो आम से ना तेणु सेतबाला आम जो प्रकार भावन जो चिंता चेतनारे थे बर्तन आम से चिंता चिंता चेतना रहा कि जीवन बचे के नुह संभव नुह चेस्टा कले पार नहीं जाने
ତେଣୁ ବ୍ୟକ୍ତିର ବୟସ ଅନୁସାରେ ଜୀବନ ବଞ୍ଚିବା ମଧ୍ୟ ପରିବର୍ତ୍ତନ ହେବା ଆବଶ୍ୟକ। ଅର୍ଥାତ୍ ଆମେ ଗଲାକାଳ ଯଦି ସାଧାରଣ ବ୍ୟକ୍ତି ଥିଲେ ଆଜି ଆଧ୍ୟାତ୍ମିକ ବ୍ୟକ୍ତି ହେବା, ଗଲାକାଳ ଯଦି ଅଚେତନ ଜୀବନ ବଞ୍ଚୁଥିଲେ ଆଜି ସଚେତନ ଜୀବନ ବଞ୍ଚିବା, ଗଲାକାଳ ଯଦି ଅଜ୍ଞାନ ଜୀବନ ବଞ୍ଚୁଥିଲେ ଆଜି ଗୋଟେ ଜ୍ଞାନପୂର୍ଣ୍ଣ ଜୀବନ ବଞ୍ଚିବା, ଗଲାକାଳ ଯଦି ଆଜି ନାହିଁ ତାହେଲେ ଅତୀତର ଜୀବନ ସହିତ ଆଜିର ଜୀବନକୁ କାହିଁକି ତୁଳନା କରିବା, ପ୍ରତିଦିନ ପରେ ପରିବର୍ତ୍ତନ ହେଉଛି। ଆମେ ନିରୀକ୍ଷଣ କରି ଦେଖିବା ଗୋଟେ ପରିବର୍ତ୍ତନ ଭିତରେ ସଂସାରରେ ଗୋଟେ ଅପରିବର୍ତ୍ତନ ସତ୍ୟ ଚାଲିଛି। ପରିବର୍ତ୍ତନ ଭିତରେ ଅପରିବର୍ତ୍ତନ ସତ୍ୟ କ'ଣ ଆପଣ ନିରୀକ୍ଷଣ ଦେଖନ୍ତୁ, ସୂର୍ଯ୍ୟଙ୍କୁ କେନ୍ଦ୍ର କରିକି ଗ୍ରହ ଉପଗ୍ରହ ବୁଲୁଛନ୍ତି, ପ୍ରତିଦିନ ପରିବର୍ତ୍ତନ ହେଉଛି, ମାସ ପରିବର୍ତ୍ତନ ହେଉଛି, ବାର ପରିବର୍ତ୍ତନ ହେଉଛି, ଦିନ ପରିବର୍ତ୍ତନ ହେଉଛି, ବର୍ଷ ପରିବର୍ତ୍ତନ ହେଉଛି, ସବୁକିଛି ପରିବର୍ତ୍ତନ ହେଉଛି, କିନ୍ତୁ ୟା ଭିତରେ ମଧ୍ୟ ଗୋଟେ ଅପରିବର୍ତ୍ତନ ନିୟମ ଅଛି କି ନାହିଁ, ଅର୍ଥାତ୍ ଯାହା କେବେ ବଦଳେ ନାହିଁ। ଅପରିବର୍ତ୍ତନ ନିୟମ ମାନେ ଯାହା କେବେ ବଦଳେ ନାହିଁ, ପୂର୍ଣ୍ଣିମା ପରେ ପୂର୍ଣ୍ଣିମା ହେଉନାହିଁ, ପୂର୍ଣ୍ଣିମା ପରେ ଅମାବାସ୍ୟା, ଅମାବାସ୍ୟା ପରେ ପୂର୍ଣ୍ଣମୀ, ଚନ୍ଦ୍ରଗ୍ରହଣ ପରେ ଚନ୍ଦ୍ରଗ୍ରହଣ ହେଉନାହିଁ ସାଙ୍ଗେ ସାଙ୍ଗେ, ଚନ୍ଦ୍ରଗ୍ରହଣ ପରେ ସୂର୍ଯ୍ୟପରାଗ, ଏ ସବୁ ହେଉଛି ପରିବର୍ତ୍ତନ। ଦିନ ପରେ ରାତି, ଦିନ ପରେ ଦିନ ନାହିଁ, ବା ରାତି ପରେ ପୁଣି ରାତି ନାହିଁ, ତାମାନେ 365 ଦିନ ଅକ୍ଷପଥରେ ପୁଣି 24 ଘଣ୍ଟା କକ୍ଷପଥରେ, ଏ ସବୁକୁ ଯଦି ଆମେ ଦେଖିବା ୟାରି ଭିତରେ ଗୋଟେ ପରିବର୍ତ୍ତନ ଭିତରେ ପୁଣି ଗୋଟେ ଅପରିବର୍ତ୍ତନ ସତ୍ୟ ବି ଅଛି। ହଜାର ହଜାର ବର୍ଷ ତଳେ ଶିଶୁଟେ ଜନ୍ମ ହେଲେ ଯୋଉ ଚିତ୍କାର କରୁଥିଲା ଆଜି ବି ସେଇ ଚିତ୍କାର ଅଛି ନା ନାହିଁ, ଏଇଟା ହେଉଛି ଅପରିବର୍ତ୍ତନ ସତ୍ୟ। ସବୁଦିନ ପରିବର୍ତ୍ତନ ହେଉଛି, ଶିଶୁଟେ ଯୁବକ ହେଉଛି, ମଞ୍ଜିଟିଏ ଗଜା ହେଉଛି, କଠଟେ ଫୁଲଉଛି, ଇଏ ତ ଗୋଟେ ପରିବର୍ତ୍ତନ। କିନ୍ତୁ ହଜାର ହଜାର ବର୍ଷ ତଳେ ଶିଶୁଟେ ଜନ୍ମ ହେଲେ ଯୋଉ ଚିତ୍କାର କରୁଥିଲା ଆଜି ମଧ୍ୟ ଶିଶୁଟେ ଜନ୍ମ ହେଲେ ସେ ଚିତ୍କାର କରୁଛି ନା ନାହିଁ, ଶିଶୁ ଜନ୍ମ ହେବା ପରିବର୍ତ୍ତନ। କିନ୍ତୁ ଅପରିବର୍ତ୍ତନ ସତ୍ୟ କ'ଣ, ଚିତ୍କାର ବା କାନ୍ଦିବା ଇଏ ଗୋଟେ ଅପରିବର୍ତ୍ତନ ସତ୍ୟ। ଶେଷ ମାନେ ହଜାର ହଜାର ବର୍ଷ ପୂର୍ବରୁ ଶିଶୁଟେ ଜନ୍ମ ହେଲେ ତା ଶରୀରରେ ଯେତିକି ଅଙ୍ଗ ପ୍ରତ୍ୟଙ୍ଗ ଥିଲା, ଯେମିତି ହାତ ଦୁଇଟା ଥିଲା ବା ଗୋଡ଼ ଦୁଇଟା ଥିଲା ବା ସମୁଦାୟ 20 ଆଙ୍ଗୁଠି ଥିଲା, ଏବେ ମଧ୍ୟ ସେତିକି ଅଙ୍ଗ ପ୍ରତ୍ୟଙ୍ଗ ଅଛି ନା ନାହିଁ, ସେଇ ସମାନ ଆଖି 2, ସେଇ ସମାନ ଦାନ୍ତ, ଅର୍ଥାତ୍ ଇଏ ଗୋଟେ ଅପରିବର୍ତ୍ତନ ସତ୍ୟ, ଇଏ କେବେ ପରିବର୍ତ୍ତନ ହେଉନି। ହଜାର ହଜାର ବର୍ଷ ପୂର୍ବରୁ ମଣିଷଟିଏ ଜୀବନ ସଂଗ୍ରାମରେ ଯୋଉ ସଂଘର୍ଷ କରୁଥିଲା ବଞ୍ଚିବା ପାଇଁ, ଯେମିତି ଅତୀତରେ ଲୋକଟିଏ ବାଘ ଭାଲୁ ସାଙ୍ଗରେ ଜଙ୍ଗଲରେ ସଂଘର୍ଷ କରୁଥିଲା, ଆଜି ଆମେ ଅର୍ଥ ଉପାର୍ଜନ କରିବା ବୋଲି ସହର ଭିତରେ ବଜାର ଭିତରେ ଜୀବନ ସଂଘର୍ଷରେ ଅଛୁ, ଏକା କଥା। ସେମାନେ ଖାଦ୍ୟ ପାଇଁ ସଂଘର୍ଷ କରୁଥିଲେ, ଏବେ ମଧ୍ୟ ମଣିଷଟିଏ ଖାଦ୍ୟ ପାଇଁ ସଂଘର୍ଷ କରୁଛି, ଇଏ ବି ସେ ଅପରିବର୍ତ୍ତନ ସତ୍ୟ। ହଜାର ହଜାର ବର୍ଷ ପୂର୍ବରୁ ମାଆଟିଏ ସନ୍ତାନକୁ ଜନ୍ମ ଦେଲେ ଯେମିତି ସ୍ନେହ କରୁଥିଲା, ଆଜି ମଧ୍ୟ ସେ ମାଆଟି ପାଖରେ ସେ ସ୍ନେହ ଅଛି ନା ନାହିଁ, ସେ ସମାନ ସ୍ନେହ ଅଛି, ସେ ମମତା, ସେ ଭଲପାଇବା ଅଛି, ଇଏ ଅପରିବର୍ତ୍ତନ ସତ୍ୟ। ହଁ, କିଛି ଜିନିଷ ପରିବର୍ତ୍ତନ ହେଉଛି, ଆଉ କିଛି ଜିନିଷ ଅଛି ଯାହା କେବେ ମଧ୍ୟ ପରିବର୍ତ୍ତନ ହେବ ନାହିଁ, ଯେତେ ହଜାର ବର୍ଷ ଚାଲିଗଲେ ମଧ୍ୟ ପରିବର୍ତ୍ତନ ହେବ ନାହିଁ। ଆପଣ ଦେଖନ୍ତୁ, ଗୀତ ପରିବର୍ତ୍ତନ କରୁଛନ୍ତି ନା କାନ ପରିବର୍ତ୍ତନ କରୁଛନ୍ତି, ଚିନ୍ତା କରନ୍ତୁ। ଆମେ ଗୀତ ପରିବର୍ତ୍ତନ କରୁଛୁ, ସ୍ୱର କେହି ପରିବର୍ତ୍ତନ କରୁନୁ ବା କାନ କେହି ପରିବର୍ତ୍ତନ କରୁନୁ ବା କଣ୍ଠ ଆମେ ପରିବର୍ତ୍ତନ କରୁନୁ। ଆପଣ ସିନେମା ଦେଖିବା ପରିବର୍ତ୍ତନ କରୁଛନ୍ତି ନା ଆଖି ପରିବର୍ତ୍ତନ କରୁଛନ୍ତି, ସିନେମା ପରିବର୍ତ୍ତନ ହେଉଛି, ଆଖି ପରିବର୍ତ୍ତନ ହେଉ ନାହିଁ, ତାହେଲେ ପରିବର୍ତ୍ତନ କେଉଁଥିରେ ହେବ? ମଣିଷ ସବୁଦିନ ଆମେ ମନ୍ତ୍ର ଉଚ୍ଚାରଣ କରିବା, ସବୁଦିନ ସ୍ୱାଧ୍ୟାୟ କରିବା ବା ସବୁଦିନ ଭଗବାନ ପ୍ରାର୍ଥନା କରିବା, କ'ଣ ମନ୍ତ୍ର ପରିବର୍ତ୍ତନ ହେଇଯିବ କି, ସ୍ୱାଧ୍ୟାୟ ପରିବର୍ତ୍ତନ ହେଇଯିବ କି, ପିତାମାନଙ୍କୁ ସମ୍ମାନ ଦେବାରେ ପରିବର୍ତ୍ତନ ହେଇଯିବ କି? ଇଏ ହେଉଛି ଗୋଟେ ଅପରିବର୍ତ୍ତନ ସତ୍ୟ। ପରିବର୍ତ୍ତନଟା କ'ଣ ହେବ, କ'ଣଟା ପରିବର୍ତ୍ତନ ବୋଲି ସେଇଟା ବୁଝିବା। ଆମର ପୋଷାକ ସବୁଦିନ ଶରୀର ପରିବର୍ତ୍ତନ ହେଉଛି, ଶରୀର ତ ପରିବର୍ତ୍ତନ ହେଉନି, ପୋଷାକ ପରିବର୍ତ୍ତନ ହେବ, ଶରୀର ପରିବର୍ତ୍ତନ ହେବନି, ଜୋତା ପରିବର୍ତ୍ତନ ହେବ, ଗୋଡ଼ ପରିବର୍ତ୍ତନ ହେବନି। ଏ ସବୁ ଯଦି ଆମେ ବୁଝିବା ତାହେଲେ ଜୀବନ ଭିତରେ ଆମେ ଦେଖିବା ଏ ସଂସାର ଭିତରେ ଗୋଟେ ପରିବର୍ତ୍ତନ ଭିତରେ ଗୋଟେ ଅପରିବର୍ତ୍ତନ ସତ୍ୟ ଅଛି। ପରିବର୍ତ୍ତନ ହେଉଛି ଜୀବନର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ, ଅବିଚ୍ଛେଦ୍ୟ ଅଙ୍ଗ। ଶିଶୁଟେ ଜନ୍ମରୁ ଧୀରେ ଧୀରେ ସବୁଦିନ ପରିବର୍ତ୍ତନ ହେଉଛି। ଖରାଦିନେ ଆମେ ଯେମିତି ଚଳୁଛୁ, ବର୍ଷା ଦିନେ କ'ଣ ଆମେ ସେମିତି ଚଳିପାରିବା ନା ସେମିତି ଚଳି ହେବ? ଜଣେ ଘରେ ଯେମିତି ବ୍ୟବହାର କରୁଛି, ସ୍କୁଲ କଲେଜରେ କ'ଣ ଯାଇକି ସେମିତି ବ୍ୟବହାର କରିବ? ଏ ସଂସାରରେ ଯିଏ ନିଜକୁ ପରିବର୍ତ୍ତନ କରିପାରେ ତା ପାଇଁ ଜୀବନ ସହଜ ସରଳ। ଯେଉଁମାନେ ଜୀବନରେ ନିଜେ ପରିବର୍ତ୍ତନ ହୁଅନ୍ତି ନାହିଁ ବା ନିଜକୁ ପରିବର୍ତ୍ତନ କରିପାରନ୍ତିନି, ସେମାନଙ୍କ ଜୀବନ ବହୁତ ଜଟିଳ ହୋଇଯାଏ, ବହୁତ କଷ୍ଟ କରାଯାଏ। ଯିଏ ପରିସ୍ଥିତି ସହ ଖାପ ଖୁଆଇପାରିବ ନାହିଁ ସିଏ ନିଶ୍ଚୟ ଜଟିଳ ଅବସ୍ଥା ଦେଇକି ଯିବ। ଇଏ ହେଉଛି ଶ୍ରୀ ଅରବିନ୍ଦଙ୍କ କଥା, ଇଏ ହେଉଛି ମାଆଙ୍କ କଥା। ସମୟ ସହିତ ପରିବର୍ତ୍ତନ ସହିତ ଯିଏ ଖାପ ଖୁଆଇ ଚଳିପାରିବ ନାହିଁ ତାହା ଜୀବନରେ ଭୟଙ୍କର ଜଟିଳ ଅବସ୍ଥା ଦେଇକି ଆସିବ, ସମୟ ଆସିବ। ମନେ କରନ୍ତୁ ଆପଣ ଶ୍ରୀରନ୍ଦ ଆଶ୍ରମକୁ ଯିବେ, ପଣ୍ଡିଚେରୀ ଯିବେ,
ମା ଗୁରୁଙ୍କୁ ଯିବେ, ଶ୍ରୀଅନ୍ତ ଗୁରୁଙ୍କୁ ଯିବେ, ସେଠିକାର ଯେଉଁ ଶୃଙ୍ଖଳା, ଯେଉଁ ନିୟମ ଆପଣଙ୍କୁ ମାନିବାକୁ ବାଧ୍ୟ। ମାନିବେ ନାହିଁ ତ ଆପଣ ଯାଇପାରିବେ ନାହିଁ। ରାଷ୍ଟ୍ରପତି ଭବନକୁ ଯିବେ, ରାଷ୍ଟ୍ରପତି ଭବନକୁ ଯିବାକୁ ହେଲେ ଯେଉଁ ନିୟମ, ଯେଉଁ ଶୃଙ୍ଖଳା ମାନିବାକୁ ବାଧ୍ୟ। ଯଦି ସେଠିକି ଯିବେ ମାନିବେ, ସେମିତି ଆପଣ ଗୋଟେ ପରିବର୍ତ୍ତିତ ପୃଥିବୀରେ ବର୍ତ୍ତମାନ ବଞ୍ଚିବେ, ଗୋଟେ ନୂତନ ଜୀବନ ପାଇଁ ବଞ୍ଚିବେ। ନୂତନ ଜୀବନ ପାଇଁ ଯେଉଁ ପରିବର୍ତ୍ତନ ନିୟମ, ପରିବର୍ତ୍ତିତ ପୃଥିବୀ ପାଇଁ ଯେଉଁ ନିୟମ ଆପଣ ଯଦି ନ ମାନିବେ, ତାହେଲେ ହୁଏତ ପୃଥିବୀରେ ଆମମାନଙ୍କର ସତ୍ତା, ଆମର ଅସ୍ତିତ୍ୱ କ'ଣ ହେବ ପ୍ରକୃତି ଜାଣେ। ବର୍ତ୍ତମାନ ଯାହା ପୃଥିବୀରେ ଘଟିବାକୁ ଯାଉଛି ଆପଣ ଦେଖନ୍ତୁ, ପ୍ରକୃତି ହାତରୁ ହୁଏତ ଲୋପ ପାଇଯିବ। ଯାହାକୁ ମେ ଲେଖିଛନ୍ତି ଟ୍ରୁଥ୍ ଅର୍ ଆବିସ୍, ସତ୍ୟ ଅଥବା ରସାତଳ। ବର୍ତ୍ତମାନ ଜୀବନ ଭିତରେ ମଣିଷ ଯଦି ସତ୍ୟକୁ ସ୍ୱୀକାର ନ କରେ, ସତ୍ୟକୁ ଗ୍ରହଣ ନ କରେ, ହୁଏତ ରସାତଳ ଆସିଯିବ। ଆଜି ଆପଣ ଦେଖନ୍ତୁ ବିଶ୍ୱ ପ୍ରକୃତି ଭିତରେ ଡାଇନୋସର ଭଳି ପ୍ରାଣୀ ଲୋପ ପାଇଗଲେ। ଡାଇନୋସର ଭଳି ଏତେ ବଡ଼ ପ୍ରାଣୀକୁ ପ୍ରକୃତି ସୃଷ୍ଟି କରିଥିଲା, ଲୋପ କାହିଁକି ଦେଇଦେଲା? ଅସ୍ତିତ୍ୱ କାହିଁକି ହଜିଦେଲା ସଂସାରରୁ? ଆଉ ଯଦି ଚିନ୍ତା କରିବେ, ସେ ବଞ୍ଚି ରହିଥିଲେ କ'ଣ ହେଇଥାନ୍ତା? ବଞ୍ଚି ରହିଥିଲେ ପୃଥିବୀର କ'ଣଟା ବି ଲାଭ ହେଇଥାନ୍ତା? ପ୍ରତିଦିନ ସେ ଯେତିକି ପ୍ରାଣୀମାନଙ୍କୁ ଖାଇଥାନ୍ତା, ହୁଏତ ବିଶ୍ୱ ପ୍ରକୃତିରେ ସବୁ ପ୍ରାଣୀକି ସେ ଲୋପ କରିଦେଇଥାନ୍ତା। ଖାଲି ଡାଇନୋସର ନୁହଁ, ଆଜି ବି ଦେଖନ୍ତୁ ଅନେକ ପ୍ରାଣୀମାନେ ଲୋପ ପାଇଗଲେଣି, ବହୁତ ପ୍ରାଣୀ ଲୋପ ପାଇଗଲେଣି। ଏବେ ପକ୍ଷୀ ବିଜ୍ଞାନବିତ୍ ମାନେ କୁହନ୍ତୁ, ପ୍ରାଣୀ ବିଜ୍ଞାନବିତ୍ ମାନେ କହୁଛନ୍ତି, କେତେ ପ୍ରକାର ପଶୁପକ୍ଷୀ ବି ଲୋପ ପାଇଗଲେଣି। ଯଦି କେତେ ପ୍ରକାର ପଶୁପକ୍ଷୀ ଲୋପ ପାଇଗଲେଣି, ମଣିଷ ତ ଗୋଟେ ପ୍ରାଣୀ। ସୃଷ୍ଟି ପରିବର୍ତ୍ତନରେ, ପୃଥିବୀ ପରିବର୍ତ୍ତନରେ, ବା ମା ଯେଉଁ ଆହ୍ୱାନ ଦେଉଛି ଗୋଟେ ବିରାଟ ପରିବର୍ତ୍ତନ, ସେ ବିରାଟ ପରିବର୍ତ୍ତନରେ ମଣିଷ ଯଦି ସହଯୋଗ ଯଦି ନ କରେ, ଯଦି ସାମିଲ ଯଦି ନ ହୁଏ, ଯଦି ନିଜକୁ ପରିବର୍ତ୍ତନ ସହିତ ଯଦି ନିଜକୁ ସଂଯୁକ୍ତ ଯଦି ନ କରେ, କିଏ ଜାଣିଛି ପ୍ରକୃତି ତା ପାଇଁ କ'ଣ ରଖିଛି? ଜୀବନରେ ପରିବର୍ତ୍ତନ ଆସିବା କଷ୍ଟ, ସବୁବେଳେ କଷ୍ଟ। ଯେତେବେଳେ ବି ପରିବର୍ତ୍ତନ ଆସେ ସେତେବେଳେ କଷ୍ଟ, ସବୁ ସମୟରେ କଷ୍ଟ। ପିଲାଟିଏ ମନେ କରନ୍ତୁ ହାଇସ୍କୁଲରେ ପାଠ ପଢ଼ୁଥିଲା, ବର୍ତ୍ତମାନ କଲେଜକୁ ଗଲା, କଲେଜର ପାଠ ତା ପାଇଁ ନିଶ୍ଚୟ କଷ୍ଟ, କିନ୍ତୁ ସେଇ କଷ୍ଟ ପଛରେ ଅଗ୍ରଗତି ଅଛି, ସେଇ କଷ୍ଟ ପଛରେ ଆନନ୍ଦ ବି ଅଛି। ଉଦାହରଣ ଦେଲେ ଆପଣ ବୁଝିବେ, ଏ ସଂସାର ଯେତେ ସବୁ ନାରୀମାନେ ଯେତେବେଳେ ସନ୍ତାନଟିକୁ ଗର୍ଭରେ ଧାରଣ କରନ୍ତି, ସେଇଟା କ'ଣ କଷ୍ଟ ନୁହେଁ? ସନ୍ତାନକୁ 10 ମାସ ଗର୍ଭରେ ଧାରଣ କରିବା କଷ୍ଟ, ଏବଂ ସେଇ ସମୟରେ କଷ୍ଟ ବି ଆସେ ତାଙ୍କ ଜୀବନରେ, କିନ୍ତୁ ସେମାନେ ସେ କଷ୍ଟକୁ କଷ୍ଟ ଭଳି ଭାବନ୍ତି କି? ସେ କଷ୍ଟ କଷ୍ଟ ଭଳି ଲାଗେନି। କାହିଁକି ନା, ଭବିଷ୍ୟତରେ ଗୋଟେ ସନ୍ତାନର ମୁଖ ଦେଖିବାର ସ୍ୱପ୍ନ ଅଛି, ଆଶା ଅଛି। ଯେହେତୁ ଭବିଷ୍ୟତରେ ଗୋଟେ ସନ୍ତାନ ମୁଖ ଦେଖିବାର ସ୍ୱପ୍ନ ଅଛି, ବର୍ତ୍ତମାନ ସେତେବେଳେ 10 ମାସର କଷ୍ଟ କଷ୍ଟ ଭଳି ଲାଗେନି। ଭବିଷ୍ୟତର ଆଶାରେ ବର୍ତ୍ତମାନ କଷ୍ଟକୁ ଜଣେ ହସି ହସି ବରଣ କରୁଛି। କଷ୍ଟ ତ ସବୁ ସମୟରେ ଅଛି, ପରିବର୍ତ୍ତନ ପାଇଁ କଷ୍ଟ ଅଛି, ସେ କଷ୍ଟକୁ ଆଉ ଗୋଟେ ଦୃଷ୍ଟିକୋଣ ଦେଖିଲେ କଷ୍ଟ ଅଲଗା ପ୍ରକାର ହେଇଯାଏ। ଚାଲିଲା ବେଳେ ପାଦକୁ ତ ନିଶ୍ଚୟ କଷ୍ଟ ହୁଏ, କଷ୍ଟ ତ ହବ, କିନ୍ତୁ ମନେ କରନ୍ତୁ ଆପଣ କିଛି ଜଣ ସାଙ୍ଗ ହେଇ ଚାଲୁଥିବେ, ପାହାଡ଼ ଚଢ଼ିଲା ବେଳେ ତାକୁ ଉପଭୋଗ ଉଦ୍ଦେଶ୍ୟରେ ଚାଲୁଥିବେ, ନୂଆ ଜିନିଷ ଦେଖିବା ଉଦ୍ଦେଶ୍ୟରେ ଚାଲୁଥିବେ, ସେତେବେଳେ ଦେଖେ ସେ ଚାଲିବା କଷ୍ଟ ଲାଗିଲେ ମଧ୍ୟ ସାଙ୍ଗ ହେଇକି ମିଶିକି ଚାଲୁଛନ୍ତି ବୋଲି ସେ କଷ୍ଟ ପଛରେ ଆନନ୍ଦ ଅଛି। ନୂଆ ଜିନିଷ ଦେଖିବା ପଛରେ ବା ସେ ଦୃଶ୍ୟକୁ ଉପଭୋଗ କରିବା ପାଇଁ ସେ କଷ୍ଟ ଲାଗେନି, ଆନନ୍ଦ ଅଛି। ତେଣୁ ଏଠି ପ୍ରତିଦିନ ମଣିଷ ଜୀବନରେ କଷ୍ଟ ବି ଅଛି, ଆନନ୍ଦ ବି ଅଛି। ଜଣେ କେମିତି ଭାବରେ ତାକୁ ଅନୁଭବ କରୁଛି, କେମିତି ଭାବରେ ତାକୁ ଦେଖୁଛି, ସେ ଦୃଷ୍ଟିକୋଣ ଉପରେ ସବୁକିଛି ନିର୍ଭର କରୁଛି। ଏ ସଂସାର ଭିତରେ ଆମେ ଆଜି ଯାହା ଦେଖୁଛୁ, ଜଣେ କବି ଲେଖିଛନ୍ତି, ଯାହା ଦେଖୁଛ ବେନି ନୟନେ ଚାଲିଯିବ ତାହା ନିଶ୍ଚୟ ଦିନେ। ଆମ ଦୃଶ୍ୟମାନ ଆଖିରେ ଆଜି ଆମେ ଯାହା ଦେଖୁଛୁ ଏହା ନିଶ୍ଚୟ ଦିନେ ଚାଲିଯିବ, ଅର୍ଥାତ୍ କିଛି ରହି ନାହିଁ, କିଛି ମଧ୍ୟ ରହିବ ନାହିଁ। ଗଙ୍ଗାଧର ମେହର ତାଙ୍କର ସୁନ୍ଦର କବିତାରେ ଲେଖିଛନ୍ତି, ସୁଖ ଦୁଃଖ ଚିର ନୁହନ୍ତି ଜଗତେ ସଭିଙ୍କର ଅଛି କ୍ଷୟ, ସୁଖ ଦୁଃଖ ଚିର ନୁହନ୍ତି ଜଗତେ ସଭିଙ୍କର ଅଛି କ୍ଷୟ, ଆଜି ଯାହା ବଦନେ ହରସରେ ପୂର୍ଣ୍ଣ କାଲିକି ବିଷାଦମୟ। ଅର୍ଥାତ୍ ଏ ସଂସାର ଭିତରେ ଭଲ ମନ୍ଦ କହନ୍ତୁ, ସୁଖ ଦୁଃଖ କହନ୍ତୁ, ଇଏ କାହା ଜୀବନରେ ସବୁଦିନ ସମାନ ହେଇକି ରହିନାହିଁ, ଏହାର କ୍ଷୟ ଅଛି, ବିଲ ଅଛି। ଆଜି ଯାହା ବଦନ ହରସରେ ପୂର୍ଣ୍ଣ କାଲିକି ବିଷାଦମୟ, କିଏ ଜାଣିଛି ମଣିଷ ଆଜି ଯିଏ ହସୁଛି କାଲି ହୁଏତ କାନ୍ଦିପାରେ। ଅର୍ଥାତ୍ ସଂସାରରେ ସବୁଦିନ କେବେ ମଧ୍ୟ କାହାର ସମାନ ଯାଏ ନାହିଁ। ଆମେ କେବେ କହିବାନି ମୁଁ ଏଇ ଖାଦ୍ୟ ନ ଖାଇଲେ ହବ ନାହିଁ, ସବୁଦିନ ଏଇ ଖାଦ୍ୟ ମୋର ଦରକାର, ଏଇଭଳି ଗାଡ଼ି ଦରକାର, ଏଭଳି ଯେଭଳି ଚଳଣି ଦରକାର, ବା ଏଭଳି ପୋଷାକ ଦରକାର। ଏ ସଂସାରରେ ସବୁଦିନ କେବେ ବି କାହାର ସମାନ ଯାଏନି। ତେଣୁ ଯେତେବେଳେ ସବୁଦିନ ସୂର୍ଯ୍ୟ ବଦଳି ଯାଉଛନ୍ତି, ଦିନ ବଦଳି ଯାଉଛି, ତାରିଖ ବଦଳି ଯାଉଛି, ସମୟ ବଦଳୁଛି, ଆମମାନଙ୍କର ଜୀବନ ଚଳଣୀ, ଆମମାନଙ୍କର କର୍ମ ସବୁଦିନ ସମାନ କେମିତି ରହିବ? ବଦଳିଯିବ। ଏବଂ ମଣିଷ ନିଜେ ପରିବର୍ତ୍ତନ ହୋଇ ଚାଲିଛି ବୋଲି ସବୁଦିନ ଦେଖନ୍ତୁ ପୃଥିବୀକୁ ମଧ୍ୟ ସେ ପରିବର୍ତ୍ତନ ଦେଖୁଛି। ଆମ ନିଜ ଦୃଷ୍ଟିକୋଣ ବଦଳୁଛି, ଆମ ଶାରୀରିକ ସ୍ଥିତି ବଦଳୁଛି,
ଆମେ ନିଜେ ବଦଳୁଛନ୍ତି ବୋଲି ପୃଥିବୀକୁ ମଧ୍ୟ ଆମେ ଦେଖୁଛୁ ପରିବର୍ତ୍ତନ ହଉଛି। ଆଲୁଅ ଜଳିଲେ ଅନ୍ଧାର ପଳାଏ। ଆପଣ ଗୋଟେ ପୋଷାକରେ ସାବୁନଟେ ଘଷିଲେ ପୋଷାକରୁ ମଳି ଆପେ ଆପେ ଛାଡ଼ିକି ପଳାଏ। ସାବୁନ ଘଷିବା ପୋଷାକ ଦେହରେ ପୋଷାକର ପରିବର୍ତ୍ତନ, ସୂର୍ଯ୍ୟ ଆସିବା ଏହା ପୃଥିବୀ ପାଇଁ ପରିବର୍ତ୍ତନ। ବହୁତ ଦିନ ଧରି ଗରମ ହଉଥିବ, ହଠାତ୍ ପ୍ରବଳ ବର୍ଷା ହବ, ପାଗରେ ପରିବର୍ତ୍ତନ ହେଇଯିବନି? ଏତେ ଯୋଉ ଗରମ ଥିବ, ତାତି ଥିବ, ଗୋଟାଏ ଦିନରେ ପାଗ ପରିବର୍ତ୍ତନ ହେଇଯିବ। ବର୍ଷା ଦିନ ସାରା ସବୁଆଡ଼େ ପାଣି ଗୋଳିଆ ହେଇକି ଥାଏ, କୂଅ ପାଣି ଗୋଳିଆ, ନଦୀ ପାଣି ଗୋଳିଆ, ପୋଖରୀ ପାଣି ଗୋଳିଆ, ସବୁଆଡ଼େ ପାଣି ଗୋଳିଆ ହେଇଥାଏ, ମାତ୍ର ଶରତ ଋତୁ ଆସେ। ଯେତେବେଳେ ଶରତ ଋତୁ ଆସେ ଆକାଶ ନିର୍ମଳ ହେଇଯାଏ, ବର୍ଷା କମିଯାଏ, ଆପଣ ଦେଖିବେ ସବୁଆଡ଼େ ପାଣି ମଧ୍ୟ ଆପେ ଆପେ ପରିଷ୍କାର ହେଇଯାଏ। ସେ ଜମିର ପାଣି ପରିଷ୍କାର, କୂଅ ପାଣି ପରିଷ୍କାର, ପୋଖରୀ ପାଣି ପରିଷ୍କାର, ସବୁ ପାଣି ପରିଷ୍କାର। ପରିଷ୍କାର କେହି କରନ୍ତି ନାହିଁ, ଆପେ ଆପେ ପରିଷ୍କାର ହେଇଯାଏ। ଇଏ ସମୟ ଦ୍ୱାରା ପରିବର୍ତ୍ତନ। ବର୍ଷା ଦିନରେ ପାଣି ଗୋଳିଆ, ଶରତ ଋତୁରେ ପାଣି ପରିଷ୍କାର। ସମୟ ଯେମିତି ଆପେ ପରିଷ୍କାର କରିଦିଏ, ମଣିଷ ଜୀବନରେ ସେମିତି ସମୟ ଆସେ, ଏମିତି ସମୟ ଆସେ ମଣିଷ ଭୁଲ କାମ କରେ, ଅବାଟକୁ ଯାଏ ବା ଜୀବନରେ କଷ୍ଟ ଯନ୍ତ୍ରଣା ପାଏ। ପୁଣି ଏମିତି ବି ଜୀବନରେ ସମୟ ଆସେ ମଣିଷ ସୁଧୁରି ଯାଏ, ବଦଳି ଯାଏ, ପରିବର୍ତ୍ତନ ହେଇଯାଏ, ମଣିଷରୁ ଆଗକୁ ଚାଲିଯାଏ। ଭବିଷ୍ୟତ ପାଇଁ ଯାହା ଆମେ ମହାଶୂଙ୍କ ଲେଖାରେ ପଢ଼ୁଛୁ, ମଣିଷ ମଣିଷରୁ ଅତିମାନବ ହେଇଯାଏ। ଇଏ ତ ସମୟର ପରିବର୍ତ୍ତନ। ତେଣୁ ଗଛରେ ପତ୍ରଟେ ପାଚିକି ଝଡ଼ିଗଲା ପରେ ପୁଣି ଗଛରେ ପତ୍ରଟା ସବୁଜିମାରେ ପରିପୂର୍ଣ୍ଣ ହେଉଛି, ଏଇଟା ମଧ୍ୟ ପରିବର୍ତ୍ତନ। ଆମକୁ ଲାଗୁଛି ଗଛରେ ପତ୍ରଟା ପାଚିକି ଝଡ଼ିଗଲା ମାନେ ଗଛ ଶୁଷ୍କ ହେଇଗଲା, କିନ୍ତୁ କିଏ ଜାଣିଛି ପତ୍ର ଯେ ପୁଣି ସବୁଜିମାରେ ଭରପୁର ହେଇଯିବ? ଏଇଟା ଗୋଟେ ପ୍ରକୃତିର ନିୟମ। ଗ୍ରୀଷ୍ମ ଆସିଛି ମାନେ ବର୍ଷା କ'ଣ ଆସିବ ନାହିଁ କି? ଗ୍ରୀଷ୍ମ ଆସିଲାଣି ମାନେ ବର୍ଷା ଆସିବ, ଶୀତ ଆସିଛି ମାନେ ବସନ୍ତ ବି ଆସିବ। ତେଣୁ ଏହା ଯେମିତି ପରିବର୍ତ୍ତନ, ଆଜି ଜୀବନ ଭିତରେ ଆମେ ଆଜି ଯାହା ଦେଖୁଛୁ, ଏ ସବୁ କିଛି ପଛରେ ବିରାଟ ପରିବର୍ତ୍ତନ ଆସିବ। ମା କେତେ ସୁନ୍ଦର କଥା ଲେଖିଛନ୍ତି, ଆପଣମାନେ ଯେଉଁମାନେ ସମସ୍ତେ ସବୁଦିନ ପଢ଼ୁଥିବେ ସର୍ବୋତ୍ତମ ଆବିଷ୍କାର ବହି, ସେ ସର୍ବୋତ୍ତମ ଆବିଷ୍କାର ବହିରେ ମା ଯେତେ ଆଶା, ଯେତେ ଆଶ୍ୱାସନା, ମଣିଷ ଯେତେ ଭରସା ଦେଇଛନ୍ତି, ଏଭଳି ବାକ୍ୟ, ଏଭଳି ଭରସା ବୋଧେ ପୃଥିବୀରେ ଆଉ ଦ୍ୱିତୀୟ କେହି ଦେଇନାହାନ୍ତି। ମା କ'ଣ ଲେଖିଛନ୍ତି ଶୁଣନ୍ତୁ। ମା କହୁଛନ୍ତି, ଯେଉଁମାନେ କାନ୍ଦୁଅଛ, ଯେଉଁମାନେ ଜୀବନରେ ବ୍ୟଥାରେ କାତର, ଯେଉଁମାନେ ଜୀବନରେ ଭାଙ୍ଗି ପଡ଼ୁଛ, ଦୁର୍ଦିନ ଭିତରେ ପେଶି ହେଇଯାଉଛ, ସେଇମାନଙ୍କ ପାଇଁ ମା କହିଲେ, ଏମିତି କ'ଣ ରାତି ଅଛି ଯେଉଁ ରାତି କେବେ ପାହି ନାହିଁ? ଆଉ ଯେତେବେଳେ ଅନ୍ଧକାର ଘନଘୋର ହେଇକି ମାଡ଼ି ଆସେ, ସେତେବେଳେ କିନ୍ତୁ ଉଷା ଆସର୍ଣ୍ଣ, ରାତ୍ରି ଯେତେ ପ୍ରଗାଢ଼ ହୁଏ, ପ୍ରଭାତ ହାର ସମୟ ସେତେ ନିକଟ ହେଇଗଲା ବୋଲି ଏହା ହିଁ ପ୍ରମାଣ। ସାବିତ୍ରୀ ଆମେ ଯାହା ପଢ଼ୁଛୁ, ଡାର୍କେଷ୍ଟ ନାଇଟ୍ ବିଫୋର୍ ଡନ୍, ରାତ୍ରି ଯେତେ ପ୍ରଗାଢ଼ ହବ ଉଷା ସମୟ ସେତେ ନିକଟତର ହବ। ଇଉଛି ଶ୍ରୀଙ୍କର ଆଶ୍ୱାସନା, ମାଙ୍କର ବାଣୀ। ମା ପୁଣି କହିଲେ, ଏମିତି କୌଣସି କୁଜ୍ଝ ଟିକା ନାହିଁ ଯାହା ସୂର୍ଯ୍ୟଙ୍କ ତେଜରେ ଅପସରି ଯାଇନି, ଏମିତି କୌଣସି ମେଘ ନାହିଁ ଯାହା ସୂର୍ଯ୍ୟ ଲୋକରେ ଝଲମଲ ହେଇ ନାହିଁ। ଅର୍ଥାତ୍ ସୂର୍ଯ୍ୟଙ୍କ ଆଲୁଅ ପାଖରେ କେଉଁ ମେଘ ତିଷ୍ଠି ରହିବ? ଆଉ ଏମିତି କୌଣସି ଅଶ୍ରୁ ନାହିଁ ବା ଲୁହ ନାହିଁ ସୂର୍ଯ୍ୟଙ୍କ ଆଲୋକରେ, ସୂର୍ଯ୍ୟଙ୍କ ତେଜରେ ଯାହା ଲୁହ ଶୁଖିଯାଏନି, ଏମିତି ଝଡ଼ ଲଙ୍ଗା ନାହିଁ ଯାହା ଉପରେ ସୂର୍ଯ୍ୟଙ୍କର ବିଜୟ ଧନୁ ଆକାଶରେ ବର୍ଣ୍ଣର ଛଟା ଖେଳେଇ ଦେବ ନାହିଁ। ଏସବୁ ହେଉଛି ମାଙ୍କର କି କବିତା ଭଳି କି ସୁନ୍ଦର ଶବ୍ଦ, କି ଯାଦୁକରୀ ଶବ୍ଦ। ଇଏ ମଣିଷ ପାଇଁ କେତେ ବଡ଼ ଆଶା, ଯେଉଁମାନେ ଭାଙ୍ଗି ପଡ଼ୁଛନ୍ତି, ହତାଶ ହେଉଛନ୍ତି, ସେମାନଙ୍କ ପାଇଁ ମା କହୁଛନ୍ତି, ଏଇଟା ଜୀବନରେ ବି ଅଛି, ପୃଥିବୀ ପାଇଁ ଅଛି, ଏମିତି କୌଣସି ତୁଷାର ନାହିଁ ଯାହା ସୂର୍ଯ୍ୟ ତାପରେ ତରଳି ନ ଯାଇଛି, କେଉଁ ବରଫ ଅଛି କହନ୍ତୁ ଯେ ସୂର୍ଯ୍ୟ ଆସିଲେ ତରଳି ଯିବ ନାହିଁ। ପୁଣି ମା କହିଲେ, ଏମିତି ଶୀତକାଳ ନାହିଁ ଯାହା ସୂର୍ଯ୍ୟଙ୍କର ଦୀପ୍ତିରେ ଉଜ୍ଜଳ ମଧୁର ବସନ୍ତରେ ପରିଣତ ନ ହେବ। ମା କହିଲେ, ଠିକ୍ ସେମିତି ତୁମମାନଙ୍କ ଭିତରେ ଏମିତି କୌଣସି ଚରମ ଦିନହୀନ ଅବସ୍ଥା ନାହିଁ ଯାହା ମଧ୍ୟରୁ ପ୍ରକାଶିତ ନ ହେବ ଗୌରବୋଜ୍ଜଳ ମହିମା। ଆଜି ଯିଏ ଯେତେ ଦିନହୀନ ଦରିଦ୍ର, ଯେତେ ଅବସ୍ଥା ଭିତରେ ଥାଉ, ଯେତେ ନିମ୍ନତର ଅବସ୍ଥା ଭିତରେ ଥାଉ, ତାରି ଭିତରୁ ଦିନେ ଗୌରବୋଜ୍ଜଳ ମହିମା ପ୍ରକାଶିତ ହେବ। ଏମିତି କୌଣସି ଦୁଃଖ ତାପ ନାହିଁ ଯାହାକି ଶାନ୍ତ ଆନନ୍ଦରେ ରୂପାନ୍ତରିତ ନ ହେବ, ଏପରି କୌଣସି ପରାଜୟ ନାହିଁ ଯାହା ଦେହରେ ବିଜୟ ଶ୍ରୀ ଆଣି ନଦେବ। ଯିଏ ଯେତେ ପରାଜୟ ଭିତରେ ଥିଲେ ମଧ୍ୟ ମା କହିଲେ, ସେମାନଙ୍କ ପାଇଁ ସେ ପରାଜୟ ମଧ୍ୟ ଦିନେ ବିଜୟ ଶ୍ରୀ ଆଣିଦେବ। ମା କହିଲେ, ଏମିତି କୌଣସି ପତନ ବି ନାହିଁ ଯାହାଦ୍ୱାରା ଉଚ୍ଚତର ଶିଖର ଆରୋହଣ ନ କରି ନ ହେବ। ଇଏ କେତେ ବଡ଼ ଆଶ୍ୱାସନା, ଇଏ କେତେ ବଡ଼ ଭରସା କହନ୍ତୁ ମାଙ୍କର, ମଣିଷ ଜାତି ପାଇଁ କେତେ ବଡ଼ ପ୍ରତିଶ୍ରୁତି। ଇଏ ପୁଣି ମା କହିଲେ, ଏମିତି କୌଣସି ନିର୍ଜନ ବାସ ନାହିଁ ଯାହା ଦିନେ କୋଳାହଳ ପୂର୍ଣ୍ଣ ବା ତନାକୀର୍ଣ୍ଣ ସ୍ଥାନରେ ପରିପୂର୍ଣ୍ଣ ହେଇନି, ଏମିତି କୌଣସି ଅସଙ୍ଗତି ନାହିଁ
ଯେଉଁଠୁ ପୂର୍ଣ୍ଣ ସଙ୍ଗତି ସୃଷ୍ଟି ନ ହେବ। ଏ କଥା କେବଳ ମା ହିଁ କହନ୍ତି। ଏମିତି କୌଣସି ଦୁର୍ବଳତା ନାହିଁ ଯାହାକି ଶକ୍ତି ସାମର୍ଥ୍ୟରେ ପରିଣତ ନ ହେବ। ଯେତେ ଯିଏ ଦୁର୍ବଳ ହେଇଥାଉ ସେଇ ବ୍ୟକ୍ତି ଭିତରେ ଦିନେ ସାମର୍ଥ୍ୟ ପ୍ରକଟିତ ହେବ ହିଁ ହେବ। ମା ପୁଣି କହୁଛି, କହିଲେ ସତ କହିବାକୁ ଗଲେ ସବୁଠାରୁ ଅକ୍ଷମତା ଭିତରେ ସର୍ବଶକ୍ତିମାନ ନିଜକୁ ପ୍ରକଟ କରନ୍ତି। ସବୁଠାରୁ ଅକ୍ଷମତା ଭିତରେ ମାଟିଟା ଯାହାକୁ ଆମେ ନିଶ୍ଚେତନା ବୋଲି କହୁଛୁ ସେ ନିଶ୍ଚେତନା ଭିତରେ ମଧ୍ୟ ପରମଚେତନା ଅଛନ୍ତି। ଆଉ ତୁମେ ଯେଉଁମାନେ ଆଜି ଏତେ ଭଗ୍ନ ଭୂପତିତ, ତମେ କ'ଣ କଥା ଜାଣିନାହ? ବିଶ୍ୱର ସବୁଠାରୁ ମହାଶକ୍ତିଚୟ, ଏ କଥା ମା କହୁଛନ୍ତି, ବିଶ୍ୱର ସବୁଠାରୁ ମହାଶକ୍ତିଚୟ ନିଜକୁ ଆବୃତ କରି ରଖିଛନ୍ତି ଏଇ ଜଡ଼ର ଅସ୍ୱଚ୍ଛତମ ଆବରଣ ଭିତରେ। ଅର୍ଥାତ୍ ଯିଏ ପରମ ଚେତନା, ଏଇ ଜଡ଼ କହିଲେ ମାଟି କହନ୍ତୁ, କାଠ କହନ୍ତୁ, ପଥର କହନ୍ତୁ, ତାରି ଭିତରେ ନିଜକୁ ଲୁଚେଇକି ରଖିଛନ୍ତି, ଏଇଟା କ'ଣ ତମେ ଜାଣିନାହ? ପରମ ଚେତନା ଯଦି ଚରମ ନିଶ୍ଚେତନାରେ ପରିଣତ ହେଇଛନ୍ତି, ଯଦି ସେ ନିଜକୁ ଆବୃତ କରିଛନ୍ତି, ଇଏ କେତେ ବଡ଼ ତାଙ୍କର ପରିବର୍ତ୍ତନ ହେଇଛି, ଇଏ କେତେ ବଡ଼ ତାଙ୍କର ତଳକୁ ଆସିବା ହେଇଛି। ଯଦି ତାରି ଭିତରେ ଯଦି ଏତେ ସୁନ୍ଦର ମହତ୍ତ୍ୱ ଲୁଚିକି ଅଛି, ତାହେଲେ ମଣିଷ ଭିତରେ ଆହୁରି କ'ଣ କ'ଣ ସବୁ ଲୁଚିକି ନଥିବ? ମା କହିଲେ, ଦିବ୍ୟ ପ୍ରେମ ସହିତ ନିଶ୍ଚେତନା ବି କି ସୁନ୍ଦର ଖେଳ, ଇଏ କି ସୁନ୍ଦର ପରିଣୟ, ଏଇଟା ବିବାହ ବୋଲି କହିଲେ ବି ହେବ। ସ୍ୱୟଂ ଯିଏ ପରମ ଦିବ୍ୟ ପ୍ରେମ, ବର୍ତ୍ତମାନ ସିଏ କ'ଣ କଲେ, ଜଡ଼ ଭିତରକୁ ଚାଲି ଆସିଲେ, ଏଇଟା ତାଙ୍କର ଗୋଟେ ସୁନ୍ଦର ପରିଣୟ, ଅନ୍ଧକାର ସହିତ ଉଜ୍ଜଳ ଆଲୋକରେ ଇଏ କି ସୁନ୍ଦର ଖେଳ। ପୁଣି ମା ତା ତଳକୁ ଲେଖିଛନ୍ତି, ନିୟତିର ପରୀକ୍ଷା ଓ ତୁମର ଦୋଷ ତ୍ରୁଟି ଯଦି ତୁମକୁ କେବେ ଧରାଶାୟୀ କରିଦିଏ, ଯଦି ଆମେ ଭାବୁଥାଅ ମୋତେ ନିୟତି ବାରମ୍ବାର ପରୀକ୍ଷା କରୁଛି, ଭାଗ୍ୟ ମୋତେ ବାରମ୍ବାର ପରୀକ୍ଷା କରୁଛି, ଆଉ ଯଦି ତୁମ ଭିତରେ କିଛି ଦୋଷ ତ୍ରୁଟି ନାହିଁ, ତମେ ଯଦି ବାରମ୍ବାର ଧରାଶାୟୀ ହେଇଥାଅ, ବାରମ୍ବାର ତଳେ ପଡ଼ିଯାଉଥାଅ, ମା ତାପରେ ବି ଆଶ୍ୱାସ କହୁଛନ୍ତି, ତମେ ଦୁଃଖର ସାଗରରେ ବୁଡ଼ି ଯାଉଥାଅ, ସେଇଥିପାଇଁ କେବେ ବି ଦୁଃଖ କର ନାହିଁ, କେବେ ବି ଦୁଃଖ କର ନାହିଁ ବୋଲି ମା କହୁଛନ୍ତି। କାରଣ ସେଇଠାକୁ ହିଁ ଉତ୍ତରି ଆସିବ ଭଗବାନଙ୍କର ସ୍ନେହ, ତାଙ୍କର ପରମ ଆଶିଷ। ଯିଏ ଯେତେ ଦୁର୍ବଳ, ଯିଏ ଯେତେ ଦିନ ଦରିଦ୍ର, ସେଇମାନଙ୍କ ପାଖରୁ ଭଗବାନଙ୍କ ପରମ ଆଶିଷ ଓହ୍ଲେଇ ଆସିବ। ଯିଏ ଯନ୍ତ୍ରଣା ନିଆଁରେ ଜଳି ପଡ଼ି ଶୁଦ୍ଧପୁତ ହେଇଛି, ମାଙ୍କର କି ସୁନ୍ଦର ଶବ୍ଦ ଇଏ, ଯନ୍ତ୍ରଣାର ନିଆଁରେ ଯିଏ ଜଳି ପଡ଼ିକି ଶୁଦ୍ଧପୁତ ହେଇଛି, ତାର ଗୌରବମୟ ଉଦାହରଣ କିଏ ସେ ରଖି ଦେଇପାରିବ? ଯିଏ କଷ୍ଟ ଭିତରେ, ଦୈନ୍ୟତା ଭିତରେ, ଦୁଃଖ ଭିତରେ ଯିଏ ଜଳି ପଡ଼ିକି ତିଆରି ହେଇଛି, କଷ୍ଟ ଭିତରେ ଯିଏ ପେଶି ଯାଇଛି, ତାର ଉପରକୁ ଉଠିବାକୁ କିଏ ସେ ଅଟକାଇ ଦେଇପାରିବ? ପୁଣି ମା ତାପରେ କହୁଛନ୍ତି, ଟିକେ ନିରବତାର ବାଣୀକି ଶୁଣ, ବାହାରର କୋଳାହଳ ଭିତରେ, ବାହାରର ଜୟ ଜୟକାର ଭିତରେ ତମେ ତମ କାନକୁ ସନ୍ତୁଷ୍ଟ କରିଛ। ସବୁବେଳେ କାନ ଚାହିଁଛି ବାହାର ସନ୍ତୁଷ୍ଟି ଭିତରେ, ବାହାର ଜୟ ଜୟକାର ଘୋଷଣା ଭିତରେ, ଟିକେ ନିରବରେ ଶୁଣ, ଆଉ ନିରବତାର ବାଣୀରେ ଆତ୍ମାର ଡାକ ଶୁଣିହେବ। ଯିଏ ରିକ୍ତ ପଥରେ ଚାଲୁଛି ସିଏ ଦିନେ ସମୃଦ୍ଧିର ମାର୍ଗ ଧରିବ, ଯିଏ ଦରିଦ୍ର ଯିଏ ଦିନ ସିଏ ଦିନେ ଐଶ୍ୱର୍ଯ୍ୟମୟ ହେବ, ସମୃଦ୍ଧିର ମାର୍ଗ ଧରିବ। ମା ଗୋଟିଏ ସୁନ୍ଦର ଆଶ୍ୱାସନା କଥା କହିଲେ, ଯେତେବେଳେ ତୁମର ନିଜର ବୋଲି କିଛି ନଥିବ ସେତେବେଳେ ହିଁ ତୁମେ ସବୁକିଛି ପାଇବ। ଏ ବାକ୍ୟକୁ ବୁଝିବା ପାଇଁ ଆମକୁ ହୁଏତ ଜନ୍ମ ଜନ୍ମ କ'ଣ ଶତାବ୍ଦୀ ଶତାବ୍ଦୀ ଚାଲିଯିବ। ଯେତେବେଳେ ତୁମର ନିଜର ବୋଲି ଆଉ କିଛି ନଥିବ ସେତେବେଳେ ତୁମେ ସବୁକିଛି ପାଇବ। ଯେଉଁମାନଙ୍କର ଅନ୍ତର ସରଳ ଓ ଅକପଟ, ସେମାନଙ୍କର ସବୁଠାରୁ ମନ୍ଦ ଭିତରୁ ହିଁ ଫୁଟି ଉଠିବ ସବୁଠାରୁ ଭଲ। ଯେଉଁମାନେ ଅକପଟ ବ୍ୟକ୍ତି, ଯେଉଁମାନେ ସରଳ ବ୍ୟକ୍ତି, ସବୁଠାରୁ ମନ୍ଦ ଭିତରୁ ହିଁ ସବୁଠାରୁ ଭଲଟେ ଫୁଟି ଉଠିବ। ଶେଷ ବାକ୍ୟ ମା ସେ ସର୍ବୋତ୍ତମ ଆବିଷ୍କାର କହୁଛନ୍ତି, ଏ ବିଶ୍ୱ ଭୁବନରେ ମଣିଷ ପରି ଅକ୍ଷମ ଦୁର୍ବଳ ଯେମିତି କେହି ନାହାନ୍ତି, ମଣିଷ ପରି ଦିବ୍ୟ ବି ମଧ୍ୟ କେହି ନାହାନ୍ତି। ଇ କି ପ୍ରକାର କଥା, ମଣିଷଠାରୁ ଅକ୍ଷମ ଦୁର୍ବଳ ଯେମିତି କେହି ନାହାନ୍ତି, ମଣିଷଠାରୁ ମାନେ ଦିବ୍ୟ ବି ମଧ୍ୟ କେହି ନାହାନ୍ତି। କାରଣ ପଶୁର ସମ୍ଭାବନା କେବଳ ପଶୁ, ଜଡ଼ର ସମ୍ଭାବନା ଜଡ଼ ହେଇକି ରହିବ, ମଣିଷ ଗୋଟେ ଏମିତି ମଧ୍ୟବର୍ତ୍ତୀ ସ୍ଥଳରେ ଅଛି, ମଣିଷର ସମ୍ଭାବନା ମଣିଷ ନୁହଁ, ମଣିଷର ସମ୍ଭାବନା ଦିବ୍ୟ ଅତି ମାନବ। ତେଣୁ ମା କହିଲେ ଏକଥା ସତ୍ୟ, ଏକଥାକୁ ଭଲ ଭାବରେ ବୁଝ, ଅତି ହୀନ ଠାରୁ ହିଁ ଅତି ମହାନର ଉତ୍ଥାନ। ଅର୍ଥାତ୍ ଯିଏ ଯେତେ ଖରାପ ତାରି ଭିତରେ ପୁଣି ସେତେ ଭଲ ଅଛି, ଯେତେ ପଙ୍କ ପୋଖରୀ ଅଛି ସେଇ ପୋଖରୀରେ ପୁଣି ସେତେ ଭଲ ପଦ୍ମ ଫୁଟିବ, ଯିଏ ଯେତେ ଚୋର ଡକାୟତ ସେ ବ୍ୟକ୍ତି ପୁଣି ସେତେ ମହର୍ଷି ବାଲ୍ମୀକିରେ ପରିଣତ ହେବ, ଅର୍ଥାତ୍ ଯିଏ ଯେତେ ବଡ଼ ମୂର୍ଖ ସେ ବ୍ୟକ୍ତି ପୁଣି ସେତେ ବଡ଼ ମହାପଣ୍ଡିତ କାଳିଦାସରେ ପରିଣତ ହେବ। ଇଏ ହେଉଛି ପରିବର୍ତ୍ତନର ଆଶ୍ୱାସନାର ବାଣୀ। ମା ଏଇ କଥା କହୁଛନ୍ତି, ମଣିଷ ଭିତରେ ଏ ସବୁ କଥା ସମ୍ଭାବନା ରୂପରେ ଅଛି, ତେଣୁ ଜୀବନ ଭିତରେ ଏଇ କଥା ମଣିଷ ଶିଖୁ, ମଣିଷ ହିଁ ନିଜକୁ ପରିବର୍ତ୍ତନ କରିପାରିବ।
आउसी प्राणी नुहे ये कहुए भगवान हूँ कर्तुम अकर्तुम अन्यथा कर्तुम भगवान कर्तुम सब कर पारती भगवान अकर्तुम कहले जोटा के पारे ना ता भी भगवान करदे अन्यथा कर्तुम कहले समस्ते भावुए गोटे प्रकार भगवान भी आउ गोटे प्रकार करदे आदि मनीष भितर भगवान जो अच्छा मनीष भितर भगवान यही गुण न कि भगवान जदि सब कर पारती भगवान जदि अन्य प्रकार करदे पारती जदि कौटा के पारे ना भगवान जी करदे पारती आ मनुष्य जी भगवान संतान तेल से भगवान गुण मनीष भितर थी कि ना आनीष ये कथा करना माँ तीन टा कथा कहले मनीष भितर तीन टा कथा अच्छी संकल्प शक्ति अच्छी क्रियाशक्ति अच्छी ज्ञान शक्ति अच्छी मनीष भितर ज्ञान अच्छी इच्छा शक्ति अच्छी संकल्प शक्ति अच्छी आ गए क्रिया शक्ति अच्छी से संकल्प कर से काम कर आतर ज्ञान शक्ति बढ़ी पार यही कार्य जो मनीष कैसे से कार्यपाई आध्यात्मिक साधना ही यही कार्य ही आध्यात्मिक साधना आम चाहिए आम तामसिक मन को आम कौन राजसिक मन करानी जड़े किसी करूना से कौन चाहिए किसी न करी कि कौन समर्थ हो पारना राजसिक मन रू जे चाहिए कौन सात्विक मन कर मान गोटे नेगेटिव मन रू पॉजिटिव मन करवा हूँ मनीषर धर्म जोटा कौच किसी करहब ना नकारात्मक मो द्वारा परिवर्तन हम ना मुझे करना से मन पाखे परिवर्तन हम परिवर्तन प्रथम निज आड़ हम परिवर्तन निज आड़ हम साधारण मनुष्य आम आशा करूँ आग सीए परिवर्तन हो से आगे परिवर्तन हूँ परिवर्तन निज आड़ हम अच्छा जड़े पानी में पशिव देह पा लगे जड़े पूरा पानी में पशिची पा देह केमी लगे आ जड़े पानी में पशिगला मन कर समुद्र पशिगला कि नदी में पशिगला बहुत पा अच्छी तापर कह पा मत बुड़ेदेला पा तो मुझे सहयोग कर पा तो कहीं बुड़े मानते बुझ पानी धर्म तो बुड़ेदेगा पानी में पशिया पूर्व पहरा शिखा दरकार ना पानी में पशु ना सेमती जीवन एटी जो मनीष हो जन्म जड़े हो प्रकृति सहित सहयोग कर निजुक पर सहयोग करें कौन हम ना से प्रकृति जन को बहुत आग को नहींजी ना जीवन भितर जो समस्या आसो से समस्या को जड़े केमी समाधान कर आज संसार आम देखा गोटे संबल गटे प्रजापति हाँ गोटे तार परिवर्तन एवं यही परिवर्तन भी अवश्य भावी संबलटे प्रजापति हम कि मात्र तापाई साधना बा कष्ट पड़ो ना नहीं संबल कौन मनगण प्रजापति होशी दिन से कष्ट करुआडे जाऊ नहीं खाऊ नहीं किसी कुआ जा करूना गोटे कोणे रही तारी भर गोटे सुंदर प्रजापति की परिवर्तित बाहर ये कोड़े एकर जनवा यहाँ तपस्या साधना मनुष्य से जीवन में गोटे नुआ प्रकार पर मनीष को चाहिए तापी साधना कष्ट नीले केमी हम गोटे माकड़े मनीष को परिवर्तन हम विवर्तन धारे जब माकड़े मनीष हम से माकड़ा किसी कष्ट पाइबनी कि चेस्टा करनी मन को मनीष हो माँ को गोटे प्रश्न पचराला सुंदर प्रश्न माँ को पचराला माँ पशु तो कौदिन मनीष चेष्टा करना मात्र क्रम विवर्तन धारे मनीषटा हो गला पशुटा मनीष हो गला सेमती बर्तन धारे मनीषटा अतिमानव हम ना कि बर्तन धारे मनीष स्वयं अतिमानव हम आप अतिमानव हम आमको चेष्टा कर कहीं कह तुम अभिप्सा हे तुम्हें प्रत्याख्यान कर समर्पण कर व्यक्ति तो प्रचेषा करें कहीं कह माँ तार उत्तर कहले मनीष निजुक चेष्टा कर देखु ये कार्य को से केते सहजरे परिवर्तन कर दे पारती तुम्हें जे कौ आम चेष्टा करें अभिप्सा करें प्रत्याख्यान करें समर्पण कर अतिमान हो निजे चेष्टा कर देख तुम्हें केत अभिप्सा कर पार तुम्हें केते प्रत्याख्यान करते समर्पण कर पार साधारण मनीषटे आप देखते जी पान खाऊ पान खाए छाड़ पार नहीं जे चाह पी चाह पीवा छाड़ पार नहीं आहरी मादक द्रव्य जे सेवन करेंटा भी सहजे छाड़ हो ना जे सका आठटा जाए शो से आठटा जाए शोवा छाड़ पार ना जदि छोटिया छोटिया कथ मनुष्य छाड़ी पारना सूक्ष्मतम जिनस राग हिंसा कपटता छड़ना कामना बासना जहाँ को देखी हो जाणुनि ताकू मनुष्य छाड़देव बा मनीष द्वारा संभव तो मनीष जी कहे आम करदेबु प्रकृति पर आम विजय हासिल करदेबु आम अतिमानव हबु आम प्रकृति परिवर्तन करदेबु ना कहे यहाँ मनीष द्वारा केते संभव मनीष कौन जानी ता मन ता प्राण ता शरीर केते अभ्यास बंधाई से केते बंधन भितर अच्छी ता मनर बंधन तो केते बांधी रखी ता शरीर दासत्व भितर केते बांधी है ता प्राणर निम्नतम आकर्षण केते बांधी है यहाँ कौन मनीष जानी पारुनी ये प्रकार बंधन थी मनीष
କେମିତି କହୁଛି ମୁଁ ତାକୁ ଦୂର କରିଦେବି, ତାକୁ ଛାଡ଼ିଦେବି? ମଣିଷ ଦ୍ୱାରା କେବେ ସମ୍ଭବ ନୁହେଁ। ମଣିଷ ଯଦି ନିଜ ଚେଷ୍ଟାରେ ରୂପାନ୍ତରିତ ହଉଥାନ୍ତା, ତାହେଲେ ହେଇପାରିଥାନ୍ତା, ତାହେଲେ ଶ୍ରୀ ଅରବିନ୍ଦ ମା ସେ କହିଲେ ଆମେ ତାହେଲେ କାହିଁକି ଆସିଲୁ? ଏଇଟା ମଣିଷ ଦ୍ୱାରା ହେଇପାରିବ ନାହିଁ। ସେଇଥିପାଇଁ ଆପଣ ମା ବହିରେ ଆମେ ସ୍ପଷ୍ଟରେ ପଢ଼ିଲେ ଶେଷ ଅଧ୍ୟାୟରେ କୌଣସି ମାନସିକ ପ୍ରୟାସ ବା ତପସ୍ୟା ନୁହେଁ। କୌଣସି ମଣିଷ ଚେଷ୍ଟା କରିପାରିବ ନାହିଁ କି ତପସ୍ୟା ଦ୍ୱାରା ପାରିବ ନାହିଁ। କେବଳ ମାଙ୍କର ଶକ୍ତି ହିଁ ଆବରଣ ଛିନ୍ନ କରିଦେଇପାରେ, ଆଧାରକୁ ଗଢ଼ିପାରେ, ଏଇ ତମିଶ୍ରା ମିଥ୍ୟା ମୃତ୍ୟୁ ବେଦନାପୂର୍ଣ୍ଣ ଜଗତରେ ଉତ୍ତାରି ଆଣିପାରେ ସତ୍ୟ ଜ୍ୟୋତି ଦିବ୍ୟ ଜୀବନ ଅମର ଆନନ୍ଦ। ଶୁଣ କହିଲେ କେବଳ ମାଙ୍କର ଶକ୍ତି ହିଁ ଏ କାମ କରିବ। ଯଦି ମାଙ୍କର ଶକ୍ତି କାର୍ଯ୍ୟ କରିବ ତାହେଲେ ମଣିଷର କାମ କ'ଣ? ମଣିଷର କାମ ହେଉଛି ମାଙ୍କର ଶକ୍ତିକୁ ସହଯୋଗ କରିବ, ମାଙ୍କର ଶକ୍ତି କରୁଛି ବୋଲି କୃତଜ୍ଞ ହେବ, ସ୍ୱୀକାର କରିବ, ଏ ପରିବର୍ତ୍ତନକୁ ବୁଝିକି ସେଇ ପରିବର୍ତ୍ତନରେ ସେ ନିଜକୁ ସାମିଲ କରିବ। ବାବା ଜଣେ ସୁନ୍ଦର କଥା କହିଲେ, ବାବା ଜଣେ କହିଲେ ଗୋଟେ ନଦୀ ବନ୍ଧ ଉପରେ ପାଣି ବୁଡ଼ିକି ଯାଉଥିବ, ଆପଣ ଯିଏ ଗୋଟେ କୋଡ଼ିରେ ଖାଲି ଦି ଚୋଟା ମଧ୍ୟରେ ପକେଇଦେବେ ବନ୍ଧ ଉପରେ, ଆପଣ ଦେଖେ ମୁହୂର୍ତ୍ତକ ଭିତରେ ସେ ବନ୍ଧ ଭାଙ୍ଗି ଗୋଟେ ଘାଇ ବିରାଟ ଘାଇରେ ପରିଣତ ହେଇଯିବ। ବନ୍ଧଟାକୁ ଆପେ ଭାଙ୍ଗିବା ପାଇଁ ପାଣିକୁ ହୁଏତ ସମୟ ଲାଗିଥାନ୍ତା, ଆପଣ ମଝିରେ ଦି ଚୋଟା କୋଦାଳ ଦେଇଦିଅନ୍ତୁ ବା କୋଡ଼ିରେ ଦିଅନ୍ତୁ, ଯେମିତି ଭାଙ୍ଗିକି ସାଙ୍ଗେ ସାଙ୍ଗେ ଘାଇ କରିଦେବ, ସେମିତି ଅତିମାନ ଶକ୍ତି ବା ସେଇ ଦିବ୍ୟ ଶକ୍ତି ପରିବର୍ତ୍ତନ କରିକି ରୂପାନ୍ତର କରିକି ମଣିଷକୁ ଅତିମାନ କରିବା ପାଇଁ ହଜାର ହଜାର ବର୍ଷ ଲକ୍ଷ ଲକ୍ଷ ବର୍ଷ ଲାଗିଯାଇଥାନ୍ତା। ପ୍ରକୃତି ଯେମିତି ଲାଗିଛି, ଜଡ଼ରୁ ପ୍ରାଣ ତିଆରି ପାଇଁ ଲକ୍ଷ ଲକ୍ଷ ବର୍ଷ ଲାଗିଛି, ପ୍ରାଣରୁ ମନୁଷ୍ୟ ପାଇଁ ଲକ୍ଷ ଲକ୍ଷ ବର୍ଷ ଲାଗିଛି, ସେଥି ମଣିଷରୁ ଅତିମାନ ହେବା ପାଇଁ ଲକ୍ଷ ଲକ୍ଷ ବର୍ଷ ଲାଗିଥାନ୍ତା। କିନ୍ତୁ ମଣିଷର ଏତିକି ସହଯୋଗ ଯେମିତି କୋଡ଼ିରେ ଦି କୋଡ଼ି ବନ୍ଧକୁ ହାଣିଲା ଭଳି ଅତିମାନ ଶକ୍ତି ଆସିଛି, ସେଇ କାର୍ଯ୍ୟକୁ ସ୍ୱୀକାର କରୁ, ସେଇ କାର୍ଯ୍ୟକୁ ସେ ବୁଝୁ, ସେଥିରେ ବିଶ୍ୱାସ କରୁ, ହଁ ଏଇ କାର୍ଯ୍ୟ ପାଇଁ ମା ଆସିଛନ୍ତି ଏବଂ ମା ଆମ ଭିତରେ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଆମେ ତାଙ୍କୁ କାର୍ଯ୍ୟ କରିବାକୁ ସୁଯୋଗ ଦେବା। ଏଇଟା ହେଉଛି ଗୋଟେ ମଣିଷ ପାଇଁ ବର୍ତ୍ତମାନ ସବୁଠାରୁ ବଡ଼ ସହଯୋଗ। ଏଠି ସହଯୋଗ ମାନେ ନୁହେଁ ଆପଣ କ'ଣ କରିକି ତାଙ୍କୁ ଦେଖାଇଦେବେ, କିଛି କରିବା ଦରକାର ନାହିଁ, ନିଜ ଭିତରକୁ ଦେଖିବା ଦରକାର, ନିଜ ଭିତରେ କେତେ ଅଜ୍ଞାନ, କେତେ ଅଚେତନା, କେତେ ଅହଂ, କେତେ ସ୍ୱାର୍ଥ, କେତେ କ'ଣ ଅଛି, ସେ ନିଜ ଭିତରକୁ ଯଦି ଦେଖିପାରିବ ସେଇଟା ସବୁଠାରୁ ବଡ଼ ସହଯୋଗ। ଆମେ ଯେଉଁମାନେ କହୁଛନ୍ତି ମାଆଙ୍କ କାର୍ଯ୍ୟରେ ସହଯୋଗ, ମାଆଙ୍କ କାର୍ଯ୍ୟରେ ସହଯୋଗ, ମାଆଙ୍କ କାର୍ଯ୍ୟରେ କ'ଣ ସହଯୋଗ? ସ୍କୁଲ କରିବା ବଡ଼ ସହଯୋଗ ନୁହଁ, ରିଲିଫ୍ ସେଣ୍ଟର କରିବା ବଡ଼ ସହଯୋଗ ନୁହଁ, ହଜାର ଥର ପାଠତକ ଦେଇ କରିବା ବଡ଼ ସହଯୋଗ ନୁହଁ। ବଡ଼ ସହଯୋଗ ହେଉଛି ନିଜ ଭିତରକୁ ଜଣେ ଯଦି ପରିବର୍ତ୍ତନ କରିପାରିଲା, ତା ନିଜ ଦ୍ୱାରା ହିଁ ସମଗ୍ର ଜଗତର ବହୁତ କିଛି ପରିବର୍ତ୍ତନ ହୋଇଯିବ। ଗୋଟିଏ ଘର ଭିତରେ ବସିକି ଯଦି ଜଣେ ଠିକ ବାଟ ଯଦି ଜଣେ ଯଦି ଗଲା, ଯଦି ଆଦର୍ଶ ହେଲା, ସେ ଜଣେ ବ୍ୟକ୍ତିର ଆଦର୍ଶ ଜଣେ ବ୍ୟକ୍ତିର ଠିକ ବାଟରେ ଯାତ୍ରା କରିବା, ସେଟା ସମଗ୍ର ଜଗତର ପ୍ରଭାବ ପଡ଼ିବ। ସେଇଥିପାଇଁ ତ ହିମାଳୟର କୌଣସି ଗୁମ୍ଫାରେ ଜଣେ ଋଷି ଯେତେବେଳେ ତପସ୍ୟା କରୁଥିଲେ, ତାଙ୍କ ତପଶକ୍ତି ପ୍ରଭାବରେ ହିଁ ପୃଥିବୀ ରକ୍ଷା ପାଉଥିଲା, ତାଙ୍କ ଯୋଗ ଶକ୍ତି ତାଙ୍କ ତପଶକ୍ତିରେ ହିଁ ତ ଭାରତବର୍ଷ ରକ୍ଷା ପାଉଥିଲା। ସେମାନେ କେଉଁଠି କେବେ ବୁଲୁନଥିଲେ, କେବେ କାହାକୁ ଆଲୋଚନା କରି ଶୁଣୁନଥିଲେ, କିନ୍ତୁ ଭିତରେ ସେମାନେ କେଉଁଠି ଗୋଟେ ଗୁମ୍ଫାରେ ବସିକି ମଧ୍ୟ ନିଜ ଚରିତ୍ର ନିଜ ଗୁଣକୁ ପରିବର୍ତ୍ତନ କରୁଥିଲେ। ଏଇଟା ପୃଥିବୀ ପାଇଁ ସବୁଠାରୁ ବଡ଼ ସହଯୋଗ ଥିଲା, ସବୁଠାରୁ ବଡ଼ ସାହାଯ୍ୟ ଥିଲା। ସେଇ ସାହାଯ୍ୟ ସେଇ ସହଯୋଗତା ମା ବି କହୁଛନ୍ତି। ମା ଗୋଟେ ଆହୁରି ଗୋଟେ ବଢ଼ିଆ କଥା କହିଲେ, ଇନ୍ଦ୍ରିୟ ସୁଖରେ ବୁଡ଼ି ରହିବା ଯଦି ମଣିଷର ଲକ୍ଷ୍ୟ ହେଇଥାନ୍ତା, ତାହେଲେ ପ୍ରକୃତି ପଶୁରୁ ମଣିଷ କରି କାହିଁକି ତିଆରି କଲା? ପଶୁମାନେ ତ ବଢ଼ିଆ ଇନ୍ଦ୍ରିୟ ସୁଖ ଭିତରେ ବଞ୍ଚୁଛନ୍ତି, କୁକୁର କହନ୍ତୁ, ବିଲୁଆ କହନ୍ତୁ, ବିଲେଇ କହନ୍ତୁ, ସେମାନେ ଯେତିକି ଇନ୍ଦ୍ରିୟ ତୃପ୍ତି କରୁଛନ୍ତି ମଣିଷଟେ ସେତିକି ନାହିଁ। ଯଦି ଇନ୍ଦ୍ରିୟ ତୃପ୍ତି ଯଦି ମଣିଷର ଏକମାତ୍ର ଲକ୍ଷ୍ୟ ହଉଥାନ୍ତା, ଭଲ ଖାଇବା, ଭଲ ପିନ୍ଧିବା, ଆରାମ ଜୀବନ, ଅୟସ ଜୀବନ, ବିଳାସନ ଜୀବନ, ଯାହା ଇନ୍ଦ୍ରିୟମାନଙ୍କୁ ଭଲ ଲାଗେ, ଆଖିକି ଯାହା ଭଲ ଲାଗେ, କାନକୁ ଯାହା ଭଲ ଲାଗେ, ଜିଭକୁ ଯାହା ଭଲ ଲାଗେ, ସେଇ କାର୍ଯ୍ୟ ଯଦି ମଣିଷର ଏକମାତ୍ର ଲକ୍ଷ୍ୟ ହେଇଥାନ୍ତା, ତାହେଲେ ଆମେ ତ ପଶୁ ହେଇଥାନ୍ତେ। ପଶୁ ହେଇଥିଲେ ମଧ୍ୟ ସେଇ ଜିନିଷ ଆମେ ଭଲ ଖାଇଥାନ୍ତେ, ଭଲ ଉପଭୋଗ କରିଥାନ୍ତେ। ପ୍ରକୃତି ଆମକୁ ପଶୁରୁ ମଣିଷ କାହିଁକି କଲା? ତେଣୁ ଆଜି ମଣିଷ ଭୁଲ କରୁଛି, ଠିକ ଅଛି, ପଶୁ ଠାରୁ ମଣିଷ ଆଜି ଅଧିକ ଭୁଲ କାମ କରୁଛି। ପଶୁ ହତ୍ୟା କରୁନାହିଁ, ପଶୁ ଆତ୍ମହତ୍ୟା କରୁନାହିଁ, ପଶୁ ଡକାୟତ କରୁନାହିଁ, ପଶୁ ସନ୍ତ୍ରାସବାଦ ହେଇନି, ପଶୁ ଆତଙ୍କବାଦ ହେଇନି, ମଣିଷ ସନ୍ତ୍ରାସବାଦ ହେଇଛି, ମଣିଷ ଆତଙ୍କବାଦ ହେଇଛି, ମଣିଷ ନକ୍ସଲ ହେଇଛି, ମଣିଷ ପରମାଣୁ ବୋମା ତିଆରି କରୁଛି। ପଶୁ ଠାରୁ ମଣିଷ ବହୁତ ଖରାପ ହେଇଛି ଗୋଟାଏ ଦୃଷ୍ଟିରୁ, ଇଏ ଠିକ, କିନ୍ତୁ ତା ମାନେ ନୁହେଁ ମଣିଷ ସବୁଦିନ ଖରାପ ହେଇକି ଥିବ। ଆପଣ ଜାଣି ଜାଣି ଜଣଙ୍କ ଦେହରେ ଗୋଡ଼ ବଜିବେ, କେତେ ଥର ଗୋଡ଼ ବଜିବେ ବିଷ୍ଣୁ କହିବେ କହନ୍ତୁ? ଜାଣି ଜାଣି ଗୋଡ଼ ବଜୁଛନ୍ତି ନା, ଦିନେ ତ ଅନୁତାପ କରିବେ, ଦିନେ ତ ଚିନ୍ତା ଆସିବ ମୁଁ କେତେ ଥର ଗୋଡ଼ ବଜିବି ଗୁରୁଜନ ପରେ। ଆଉ ଯେତେବେଳେ ଚିନ୍ତା କରି ଅନୁତାପ କରିବେ, ସେତେବେଳେ ଆପଣ ଆଉ ଗୋଡ଼ ବଜିବେ ନାହିଁ। ମଣିଷ ଜାଣି ଜାଣି କେତେ ଭୁଲ କରିବ? ହଁ, ମଣିଷ ବର୍ତ୍ତମାନ ଭୁଲ କରୁଛି, ସ୍ୱାର୍ଥ ଅଛି, କିଛି ପ୍ରାଣର ତୃପ୍ତି ଅଛି, ଭୁଲ କରୁଛି, କିନ୍ତୁ ସେଇ ଭୁଲ ମଣିଷର କେବେ ମଧ୍ୟ ସବୁଦିନ ଯିବ ନାହିଁ। ଦିନେ ସମୟ ଆସିବ ଭୁଲଟା ବଦଳିଯିବ, ଏଇ ଆଶା ଏଇ ଆଶ୍ୱାସନା ଶ୍ରୀ ଅରବିନ୍ଦ ମା ଦେଇଛନ୍ତି। ଏବଂ ମା ଗୋଟେ ବଢ଼ିଆ ବାଣୀ କହିଲେ, ଦି ଓନ୍ଲି ହୋପ୍ ଅଫ୍ ଫର୍ ଫ୍ୟୁଚର୍ ଇଜ୍ ଇନ୍ ଏ ଚେଞ୍ଜ ଅଫ୍ ମ୍ୟାନ୍ସ କନ୍ସିୟସ୍ନେସ୍, ଦିସ୍ ଚେଞ୍ଜ ଇଜ୍ ଟୁ ବାଉଣ୍ଡ କମ୍।
ना कहले दि ओनली होप ऑफ फॉर फ्यूचर इज इन ए चेंज ऑफ मैन्स कॉन्शियसनेस। मनुष्य मानकर चेतनार परिवर्तन ही भविष्य पे केवल आशा भरसा, चेतनार परिवर्तन ही आशा भरसा भविष्य पे, चेतनार परिवर्तन बाहर किसी परिवर्तन केते पदवी केते क्षमता केते धन संपत्ति केते बड़ घर कौन कौन ये किसी भविष्य पे आशा भरसा नुह ना कहले केवल ही चेतनार परिवर्तन। पुणी ना कहले दिस चेंज इज बाउंड कम, ये आसवाक बाध्य, यही परिवर्तन आसवाक बाध्य, ये परिवर्तन कहीं अटके पारे नहीं अटके पारे ना कहते हैं। But it is left to men to decide if they will collaborate for this change, or it will have to enforce upon them by the power of crushing circumstances. So wake up and collaborate. Makale, ei paribartan pai manusha mane sahajyog karibe, athwa koni sankatmoy paristhiti crushing circumstances boli makale. Emiti gote paristhiti asibo, se paribartan pai paristhitanku chapi dejibo badhya hoy paribartan pai. Au ei nishpatti neba lagi मनुष्य मान छाड़ दिया माँ कहे सो वाक एंड कोलाबरेट, जाग्रत हो, ये सहयोग कर, ये स्वाधीनता माँ देते मनुष्य सहयोग कर कि विरोध कर, यही स्वाधीनता माँ मनुष्य पर दे। आप देखते गोटे ट्रेन आसुव से ट्रेन धारण में कोटि कोटि पिंपुटी छिड़ा कि स्ट्राइक करेंगे ट्रेन को आम छाड़देव नहीं, ये हास्यास्पद कथ नुह, कोटि कोटि पिंपुटा किसी अर्थ अच्छी ट्रेन सामने, गोटे प्रकृति बर्तन पर चाहती सी बर्तन जड़ रु पशु पशु पर मनीष चाहब ये बर्तन मनीष कब आम पर देबू ना बर्तन पृथ्वी जहाँ अवस्था ये भयंकर परिस्थित आसवे चापी दिया जाए माँ कहे माँ पुणी कहे नो ह्यूमन विल क्या फाइनाली प्रिवेल एगेन्स्ट द डिवाइन विल, नो ह्यूमन विल क्या कौन सी मनीषर इच्छा केड़ाई पार नहीं प्रिभेल एगेन्स्ट द डिवाइन विल, भगवान इच्छा विरुद्ध में कौन सी मनीषर इच्छा ढड़ाई पार ना, अर्थात भगवान संकल्प हूँ पृथ्वी परिवर्तन हे, भगवान संकल्प हूँ मनुष्य को दिव्य करेंगे, भगवान संकल्प हूँ चेतना रूपांतर, यहीटा हूँ पृथ्वी स्वर्ग में परिणत हवा भगवान संकल्प, यही भगवान संकल्प को मनुष्य अज्ञान अचेतना अदिव्यता केमी बाधा होड़ब कहीं ढड़ाई पारे ना। भगवान श्रीकृष्ण आसिले धर्मराज्य प्रतिष्ठा करने भीष्म भली वीर द्रोण भली वीर कर्ण भली वीर कहीं सामने ढड़ाई पारे केते बड़ बड़ महान सत्ता से माने द्रोण भीष्म कर्ण को माने धनु आगे कहीं छिड़ा हेल्ले सामर्थ्य ना कि समस्रोत सत्य विरुद्ध छिड़ा हेले धर्म विरुद्ध छिड़ा हेले से कहीं रही ना से समस्त चलीगले यहाँ गोटे समर आह्वान ये समय क्रम धीरे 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 से गोटे काल पोछीदेला भाई पोछीदेला जमी सत्य युग आसी त्रेतय आसला जपर आसला कली आसी आज सत्य ना त्रेत ना द्वापर ना कली भी रही नहीं सत्य भी रही नहीं त्रेत आसला त्रेता भी रही द्वापर आसला आवापर भी रही कली आसला कलीटा कमी रही तीनटा जुग चली जुगटा चली कली भी चली आम बता चिंता कराया सत्य पर त्रेता त्रेता पर द्वापर द्वापर पर कली कली पर कौन आसव कली पर पुणी से सत्य युग आसव नहीं संसार को जहाँ आसे थे आम जहाँ कहे हाँ से बारंबार सत्य से ही सत्य आसव ना कारण सत्य युगरे माँ कहे पूर्ण सत्य ना ये जो सत्य बर्तन आसव परिपूर्ण सत्य भगवान पूरा दिव्य सत्य तेणु स्वयं निजे भगवान ये प्रकटित हे जड़ भितर भगवान ये प्रकटित हे सावित्री महाकाव्य सुंदर वाक्य सब लिखते कहे दिस वर्ल्ड शाल बी गॉड्स विजिबल गार्डन हाउस दिस वर्ल्ड शाल बी गॉड्स विजिबल गार्डन हाउस यही पृथ्वी बा यही विश्वटा गोटे भगवान दृश्यमान उद्यान हे गार्डन गोटे दृश्यमान उद्यान भले जीव बगिचा भले जीव दि आर्थ शाल बी ए फिल्ड कैंप ऑफ गॉड मान यही पृथ्वीटा गोटे देवतार प्रांतर हो गए देवतार शिविर कैंप ऑफ गॉड भगवान शिविर ये हम स्वयं निजे आस भगवान बसति स्थापन करेंगे मैन शाल फॉरगेट कंसेंट टू मोर्टालिटी मैन शाल फॉरगेट मनीषाटी भूली जीव पासरी जीव कंसेंट टू मोर्टालिटी मृत्यु को सम्मति देवा मनीषाटी भूली जीव जानवनी मनुष्य गोटे मृत्यु बोली गोटे अच्छी अर्थात मृत्यु को आउ मनुष्य सम्मति देव नहीं आज एम्बडेड फेल इम्परमानेंस मान ये मूर्तिमान जो भंगुर आम जो अस्थायी जो शरीर टी ये सब को अतिक्रम कर गोटे दिव्य सत्य प्रकाश हे ये गोटे सुंदर गोटे समुन्नत गोटे उज्ज्वलमय भविष्य मनुष्य मानी आसव यही परिवर्तन आम मानी श्री अरविंद माँ आम अलक्ष्य अजाणतरे सूक्ष्म यही परिवर्तन से आणुच्च तेणु मनुष्य स्थिति आज जमी अच्छी
ये सबुर पर निश्चय घटव कि बर्तमान मनुष्य जो स्थित जमी भाव अच्छी जो दिन जो हीन जो स्थित की मनुष्य चली जाऊँच दिन दिन मनुष्य हिंस हो जाते निर्मम हो जाते प्रतिशोध प्राण हो कहीं ये गोटे विराट प्रश्न गोटे विराट चिंता मनुष्य एमती कहीं तलू खसी पड़ू कहीं आज सभ्यतार विकास है आज शिक्षार ये विकास है विज्ञान राज्य विकास है कि मनुष्य दिन दिन चेतन ये हिंस ये निर्मम ये नृशंस ये कठिन कहीं होता आग को जी परे मनुष्य यही भाया पर कहीं हो मनुष्य पर आगे जावा कथा भल आड़ भल हवा कथा कि प्रति कहीं होतेक मनस्तत्वित मैंने कहते मनुष्य यही भाया पर किसी कारण अच्छी केतक दार्शनिक मैंने मनस्तत्वित मैंने कहते गोटे कारण हूँ मनुष्य भितर हिंसा कहीं बढ़ुची हिंसा बढ़िया कारण अच्छी मनुष्य भितर गोटे मारात्मक शक्ति अच्छी जो शक्ति आमको मृत्युमुखी कराऊ जी देवतार गुण अच्छी आम तरह से असुरर भी गुण अच्छी भल शक्ति जमी अच्छी गोटे खराब शक्ति सेमती अच्छी अमरत्व पाइबार उपादान भितर अच्छी से मृत्यु आड़ जीवार उपादान बहु मात्रा अच्छी से जो शक्ति से जो उपादान से जो चेतना भितर अच्छी सी कौन कर मनुष्य को धीरे धीरे हिंस्रता आड़ को निम्नता आड़ को केमी ना कमी टाणी नहीं आपे टाणी ने सी घटनाचक्र हो परिस्थिति बसरे हो बहिर्मुखी के अज्ञान अचेतना हो मनुष आपे आउ जन को मारियापाई से व्यापृत हो स्थित होगी गोटे कारण बोली दार्शनिक मैंने कहते आउ गोटे कारण से कहते मानने बर्तन गति बर्तन अवस्था मनुष्य भितर गोटे प्रवृत्तिर गोटे विकास घटी प्रवृत्तिर मान अनेक गुण आज मनुष्य भितर विकास बहुत किसी गुण आज विकास विकास कौन निजर उद्देश्य पूरण जब जीए बाधा सृष्टि कला ता निज लक्ष्य पूरण रे ता उद्देश्य पूरण रे ता स्वार्थ पूरण रे जदि किए बाधा सृष्टि करती ता भीतर गोटे हताश आसी जाउछ प्रति मनुष्य भितर आपण जहाँ चाहूँगी जदि न पाइले जो निराशा जो हताश आसी से हताशा निराशा भितर भयंकर हिंसा सृष्टि होटा गोटे मनुष्य भितर गुण यू दार्शनिक मैंने कहते आध्यात्मिकता मतलब से कथा कहती मनुष्य भितर निराशा हताशा जो हिंसा सृष्टि होती सेटा कौन होवर्त जीवन को भयंकर रोचे आउ गोटे कारण कहते आजिकल संसार हिंसार जी प्रचार प्रसार होल कथार प्रचार प्रसार होना काली काश्मीर गोटे कौटी दुर्घटना घटी जन किए मरी जाऊ गोटे मुहूर्त भितर मनुष्य सांगे सांगे जानू एटी भल लोक जे ना से कथा नुह ये दान हो कथा नुह उदार लोक ना से कथा नुह संसार सत्यवादी जे ना से कथा नुह कि से मान कथा सामना को आसुना बा गणमाध्यम को आसुना बहीपत्र बेसी लेखा होना आम कान से कथा कई कहना तेणु स्वाभाविक भाव में जो खराब कथार बेस प्रचार प्रसार होती मनुष्य धीरे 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 खराब आड़ बेस पर सब बहुत दिग्गज जब आम देखा मनुष्य यहाँ गोटे परिवर्तन अच्छी परिवर्तन हो जाऊँगी परिवर्तन केमी आम भितर हम गोटे छोटिया शिवपुराण गोटे कहानी अच्छी से कहानी की आम आलोचना स्थित आने आम कथ कथ अधिक स्पष्ट हे जड़े शिकारी से सबुदिन शिकार कर जंगल को जाऊँ शिकार भी करुची एवं सबुदिन शिकार कर घर को से फेरे दिन एम जंगल बुलूची बुलूची राति से दिन हो गछरे चढ़ की विश्राम नाई चिंता कर गछरे चढ़ी विश्राम नौता बेले मन मन भावुची मन मन अनुताप कर जीवन शिकार करी ना कहीं के पशु हत्या करी कहीं के प्राणी मान मारि निरीह पशुपक्षी मान कहीं मारि तेणु ये काम करी ना भितर गोटे अनुताप गोटे भावना आसुची एमती चिंता करता बेले हठात कौन की रातिर प्रथम प्रहर बेलू गोटे मृगटा आसिक आगे पहुंची से गछ बड़े अच्छी मृगटा आसी गछ तले पहुंची जाइए जमी मृग को सी देखी सांगे सांगे धनुष धरिकी प्रस्तुत मारिदेवी से मृग को जमी से मृग को मारे प्रस्तुत होती से मृगटी बर्तमान कहती देख तुम जो गछरे बस से गछटा हूँ बेल गछ आ गछ तले शिवंकर मूर्ति अच्छी गत तले शिव स्वयं उपस्थित अच्छा तेणु ये जंगल में कई शिकार करते ना किए गछरे थी कई शिकार करते ना आमें जो शिकार करने चाहू तेरे मोर गोटे कथा को शुण मु मो पितामाता एकमात्र संतान मु जाए मो पिता देखा करसबि तापर आसला मत तुम शिकार कर सत कौ एथे किसी मिछ ना मत थे मात्र छाड़ दि
शिकारी भितर विश्वास सृष्टि ये कथा कहती तेनाली छाड़ बर्तमान मृगटी पड़ आसला शिकारी पुणी चिंता कर धनुषर अच्छी बोली सीना मारे इच्छा आसूची छाड़ ये धनुषर को रखिदेवि आउ मार ना कहीं पशुपक्षी मान मारि कहीं निरीह प्राणी हत्या करी एमती चिंता कर देखो रातिर द्वितीय प्रहरे पुणी आसिकी आउ गोटे मृग पहुँच जमी से मृग को देखुची पुणी धनुष धरिक बाहर मारि सी भी कह देख ये गच अच्छी बेल ग तले भगवान शिव अच्छा ये गचरे कहीं रही मारती ना ये जंगल शिकार हुए ना तो तुम कहीं मारे मन कर तुम्हें मारे मन कर ठीक अच्छे मुझे घरे मोर बापा माँ अच्छा मुझे देखा कर आसबि तप तुम मत मार ये कथार शिकारी भितर विश्वास सृष्टि से छाड़ दे पुणी भावुची शिकारी ये धनुषर अच्छी बोली सीना मारे प्रवृत्ति आसी छाड़ या परित्याग कली या धरवि ना कि पशु की हत्या करें रातिर तृतीय प्रहर बेलू माने दीटा जाक मृग एवं ता पिता माता चारिटी मृग आसिक आगे छड़े जाती बर्तमान पुणी धनुषर धरिक प्रस्तुत आज चारिटी जाक मृग मारदेवी से चारिटी जाक मृग बर्तमान तागरे बुझौते देख ए जंगल के शिकार करते ना कि ए गच पर रही शिकार करते ना तुम्हें कहीं शिकार कर मन कर धनुषर तुम पाखे अच्छी बोली तुम भितर प्रवृत्ति आसूसी देख ए गच मूल शिव अच्छा आउ तुम्हें जीवन जब शिकार भर जो छाड़देव तुम्हें जहाँ चाहब ता पाइब हटात से गच पर शिकारी ओह्ल कहती आपड़ एमती कथा दिए कहते आपड़ किए आप दर्शन दिंतु आपत मत प्रकृत स्वरूप ढड़ा ही देखा दिंतु बर्तमान से शिकारी आगे स्वयं शिव पार्वती गणेश कार्तिक चारिज आविर्भूत होती ये शिकारी कहते एवं देख लमर स्वरूप कौन कौन बर मगुच माग शिकारी बर्तमान कहती मत प्रभु आप दर्शन दे मो जीवन कृतार्थ करदे जीवन को धन्य करदे आउ कौन मागे तापर भगवान बुझौते देख तुम्हें जो संकल्प कल ये धनुषर आउ धरवि ना ये धनुषर आउ छुईबी ना यहाँ अच्छी बोली मारिबार प्रवृत्ति आसूसी आज ठार्क परित्याग कली देख से ही मुहूर्त तुम भितर गोटे भावनार परिवर्तन घटला चेतनार परिवर्तन घटला आउ तुम आगे स्वयं भगवान आविर्भूत हेले यहाँ पाखे अच्छी बोली तुम्हें दारिद्र्य तुम्हें शिकार करुच धनु छाड़ी दि तुम पाखे स्वयं शिव आविर्भूत हे शिव पुराण छोटिया कहानी उद्देश्य होती धनुषर हाथ में थी जाए मारिबार प्रवृत्ति आसव धनुषर छाड़ीदे आउ प्रवृत्ति आसब ना मनीष भितर किसी निम्न आकर्षण थे जन भूल बाट को जाए प्रवृत्ति आसव से निम्न आकर्षण जन छाड़ीदे आउ भूल बाट जाए प्रवृत्ति आसब ना तागरे स्वयं शिव पार्वती उभाला भाई स्वयं तागरे स्वयं भगवान परम पुरुष परमा प्रकृति आविर्भूत हे जीवन को भविष्य को नहीं आगे को नहीं ये भाया गोटे विराट पर मनीष सम्मुख अच्छी मनीषपी संभवित हो दिगरे आम चेस्टा करवा आम जी ये दिगरे जब हम तेल जो विराट पर अपेक्षा कर परिवर्तन मनीष को लेकिन बहुत आगू जीव माँ से ही कथा चिंता करवा पृथ्वी बर्तन विराट परिवर्तन होगा जाऊँगी विराट परिवर्तन माने कौन छोटिया परिवर्तन नुह सबकि परिवर्तन हो सावित्री से बाणी लिखते हुए सुपरमैन इज बर्न एज नेचर किंग जिते अति मानव ये प्रकृति राजा एक जन इज प्रेजेन्स आल ट्रांसफिगर दि मैटर्स आल इज प्रेजेन्स अति मानव आगमन ट्रांसफिगर दि मैटर्स आल ये जड़ जगतर मैं सबकि परिवर्तन हो बात्या बन्या भूमिकंप अग्निपथ रोग जंत्रणा सब परिवर्तन हो भाया गोटे विराट परिवर्तन भरोसा नहीं कि श्री माँ आसती आम से दिगरे सामिल हेले परिवर्तन आम ठार आरंभ हम आम समस्त से दिगरे चेष्टित हवा माँ पर समर्पित हवा आमको नहीं परिवर्तन आगे जाऊ आज कार्यक्रम समस्त भाई भाई को धन्यवाद नमस्कार वंदे मातरम।